गिरिवर धारी जय राधा माधव कुंज बिहारी जय राधा माधव कुंज बिहारी हे राधा माधव कुंज बिहारी जन बल्लभ गिरिवर धारी जय जशदानंदन ब्रज जन रंजन जय जशदानंदन ब्रज जन रंजन जय जशदानंदन मदन मोहन जय जामुना तीर बनचारी जय राधा माधव कुंज बिहारी हे गोपी जन बल्लव गिरिवर धारी राधा माधव राधा माधव राधा माधव राधे राधा कुंज बिहारी राधा कुंज बिहारी राधा कुंज बिहारी राधे राधा मदन मोहन राधा मदन मोहन राधा मदन मोहन राधे हरे कृष्णा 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 हरे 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 राम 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 हरे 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 कृष्णा कृष्णा हरे कृष्णा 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 हरे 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 राम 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 हरे हरे साइड रोको ना साइड रोको हरे कृष्णा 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 हरे हरे
हरे राम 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 हरे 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 कृष्ण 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 हरे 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 राम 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 हरे हरे जय हो हरे कृष्ण हरे कृष्ण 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 हरे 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 राम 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 हरे हरे राधे हरे कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे हरे जय गो जय राधे जय कृष्ण जय राधे जय कृष्ण जय जय गुरुदेव श्रील गुरुदेव जय गुरुदेव श्रील गुरुदेव जय प्रभुपा श्रील प्रभुपा जय प्रभुपा श्रील प्रभुपा नित्य गौर हरिबोल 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 गौर हरिबोल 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 वंदे गुरु निश भक्त निश मीशावतार कान तत्प्रकाशं सतत शक्ति कृष्ण चैतन्य सज्ञकम् नमः ओं विष्णु पादाय कृष्ण पृष्ठाय भूतले श्रीमते भक्ति वैभव
ठाकुरी गोस्वामी नामिने गौरवाणी प्रचाराय दृढ़ संकल्प मूर्ते कृष्ण शक्ति स्वरूपाय श्री भक्ति प्रदायिने नमः। नमो विष्णु पादाय कृष्ण प्रेष्टाय भूतले श्रीमते भक्ति सिद्धांत सरस्वती नामिने जय रूप सनातन भट्ट रघुनाथ सजीव गोपाल भट्ट दास रघुना श्री चैतन्य मनोभीष्ट स्थापित जैन भूतले स्वयं रूपं कदामयं ददातीश पदांतिकं वंशाकल्पतरुभ्यश्च कृपा सिंधुभ्यैव च पतितानं पावनेभ्यो वैष्णवेभ्यो नमो नमः। नमो ब्रह्मण्य देवाय गो ब्रह्मण्य हिताय च जगदीताय कृष्णाय श्री गोविंदाय नमो नमः। राधा पद्म नन पद्म पद्म भवस्य पूजिता पद्मे विवेचिता राधा राधे वाराध्यते मया वंदे नवगन श्यामं पीतकोशेयवाससं सानंदं सुंदरं शुद्धं श्रीकृष्ण प्रकृते परम श्रीमन आश्चर्य सारंभि बंसी भटतटस्थितः करसन बन सनैर गोपीर गोपीनाथ श्रीहस्तन तमादि देवं करुण निधानं तमालवन्नं श्रीतबतारं अपार संसार समुद्र सेतु भजामहे भागवत स्वरूपं यं प्रभजन्तमनुपेतमपेतकृत्यं दैपायन विरह कातराजभाव पुत्रेति तन्मयतया तरभविनेदु तं सर्वभूत हृदयं मुनिमानतस्मि भक्त्या विहीनापराधलक्ष्मी क्षिप्तश्च कामादितरङ्गमध्ये कृपामयि त्वं शरणं प्रपन्ना वन्दे नमस्ते चरणारविन्दं नीलाञ्चलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। बागीसजस्य वदने लक्ष्मीजस्यश्च वक्ष्यसि जस्यस्ति हृदये शम्भे तं श्रीनृसिंहं मम। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयं मुदिरये। श्रीकृष्ण चैतन्य प्रभु नित्यानन्द श्री अद्वैत गदाधर शिवासादि गौरभक्तवृन्द हरे कृष्ण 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 हरे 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 राम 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 हरे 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 कृष्ण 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 हरे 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 राम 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 हरे। सर्वादो मध्य गुरुपाद पद्म भगवत संबंध प्रदाता अभिन्न भगवत विग्रह प्रच पाश्चात्य गौरवाणी मृत्युवंत प्रसारक विग्रह नितला प्रश्न विष्णुपाद अष्टत्र सतशील भक्ति वैभव पुरी विषय महर्जन अभयचरण कोणे षष्ठां दंड प्रणिपात करता हित प्रार्थना करी जगत गुरुशील भक्ति सिद्धांत सरस्वती विषय प्रभुपाद रातुल वचन षष्ठां दंड प्रणिपात करता हित प्रार्थना करी मध्य शिक्षा गुरु परमारत शिल भक्ति विचार विष्णु से महाजी के चरण को षष्ठां दंड प्रणिपात हित प्रार्थना करी समस्त आचार्य वर्ज गुरुवर्ग गुरु परंपरा गौड़ी सरस्वत भक्त षष्ठां दंड प्रणिपात हित प्रार्थना करी संपस्त वैष्णववृंद
सतीर्थ वृंद मातृमंडली भगवत कथा रस प्रसुति भक्तजन वृंद समस्त चरण को वांछित श्रेष्ठ प्रणीता समत होते गुरु महाशंकर पावन तिथि उपलक्षे आविर्भाव तिथि उपलक्षे सप्त दिवसीय पिए जो मानव जीवन रो परम चरम सार्थकता उपलक्षे शास्त्रानुमोदित एकमात्र पथ होची सत्संग जारी माध्यम भगवत कथा श्रवण रो जो सुजोग अमन प्राप्त होई ये भगवान कर कृपा सद्गुरुदेव कर कृपा तेणु आज सप्त दिवसव्यापी भागवत महाजज्ञ आयोजन तार प्रथम दिवस आज 12 तारीख गुरु महाजी महती पावन आविर्भाव तिथि महोत्सव तेणु जगत रे महापुरुष ये जो मैंने अंतर्जाल प्रवेश कला मध्य कला पर भी चक्षुर अंतर्धान हेले सुधा कि सेमानकर जो पवित्र तिथि को आधार करी विश्वव्यापी ये जो महत् जुगांतकारी जो पदक्षेप सत्संग माध्यम हरिकथार आयोजन ये केवल महात्मा को पाई प्रजोज्य प्रकार महती अनुष्ठान जो मैंने शरीर द्वारा मन द्वारा वाणी द्वारा अर्थ द्वारा प्राण द्वारा इंद्रिय द्वारा सहयोग करते निश्चित रूप से मैंने से महान महाभागवत महापुरुष सतीमर्त्य भगवान निजजन सद्गुरुदेव कृपा प्राप्त हुए थे कौन सन्देह ना श्रीमद्भागवतम बोधे ये पीठ द्वितीय बार एटा जिते मंदिर प्रथम उत्सव रही जन्माष्टमी उपलक्षे भाग सप्ताह आई भितर अवश्य नुआ जगार नुआ प्रथम थर ये श्याम सुंदर बड़ कृपा आम को ये डाकुच कि नुआ भागवत कहगला जा भागवत पढ़ वैष्णव स्थान एकांत आश्रय कर चैतन्य चरण विशेषकर भगवान भक्त जो मैंने प्रामाणिक संत जो मैंने से मुखर एक प्रकार हरिकथा श्रवण विधान अच्छे कहीं दुग्ध जदि पानी योग्य है सर्पोचिष्ट हो से जेपरी तार विषर प्रभाव प्रक्रिया विषर प्रभाव पड़े सेमती कथा जिते रसजुक्त है श्रणागत भक्तान को मुखर से कथा जो निश्रित न हुए ताल से कथा भी से प्रभाव पकाए नहीं ए कहला वैष्णवान मुखदगी नंगपोतंग हरिकथा अमृत वैष्णवान को मुख निश्चित से पवित्र हरिकथा अमृत को आस्वादन करने क्या तेणु आम गुरुवर्ग ही इच्छा भगवान कथा ही प्रचार प्रसार करिया द्वारा कहीं कथा रामायण भी गोटे कथा महाभारत गोटे कथा कथा द्वारा आम जगत को बांधी रखी कथा मध्यम जन जन को प्रीति कर कथा द्वारा ही एक कथार मित्रता एक कथार शत्रुता एक कथार ही भाईचारा सृष्टि हो कथार ही आमर जो कसुधैव कुटुंब सब किसी कथा माध्यम करा जाए विशेषकर जगत रेत कथा अच्छे आमको जन्म जन्मांतर चक्कर घूरिया बाध्य करे किंतु केवल भगवत कथा एक कथा ही एकमात्र आधार ये जन्म जन्मांतर चक्र रु आम उधार ही पारिया कहीं भागवत वर्णना कर तापत संसार अस्मिन भ्रमत अज्ञानता उपमान
जापत कर्ण गतांक सुख शस्त्र कथाक्षणम। यति दिन पर्यंत सुख शस्त्र सुख सुखदेव गोस्वामी मुख निश्चित ए हरि कथामृत कर्ण रे निपतित न होइछि सेते दिन पंत जीव अज्ञानता अवस्था संसार चक्र घूरि बोलिबो। तावत संसार चक्र अस्मिन् भ्रमत अज्ञानता पुमान। तेणु एक कलिजुगरे विशेषकर आमरी मानक एक कथा गोटे बड़ अवदान भगवान प्रत्यक्ष मूर्ति तेने वांगमय मूर्ति प्रत्यक्ष वर्तित हरी कहगला बाणी रूप कलेवर ठाकुरजी भागवत कौन ग्रंथ नुहति भागवत कौन बही नुहे भागवत कौन पृष्ठा ए प्रकार नुहे श्रीमद भागवत साक्षात भगवान कलेवर कह पर बन्ना कराई अष्टादश पुराण पुराण रे जदि आपको सामिल करा जाए मना ना कि ये कौन पुराण नुहे ये कौन से प्रकार कौन शास्त्र भी नुहे भागवत शास्त्र कहचे आम कि प्रकृति भागवत हूँ भगवान बाणी रूप कलेवर भगवान अभिन्न स्वरूप श्रीमद भागवत एथेरे भगवान प्रति छत्र छत्र तांकरी नाम रूप गुण लीला चरित्र कीर्तित करा जायछे। काहे कि ना भागवत होचे शाश्वत सनातनी संहिता ये आको व्यासदेव तो रचना करिछंती किंतु वास्तविक सृष्टिकर्ता व्यासदेव नुहंती। यदि सृष्टिकर्ता व्यासदेव हेले भागवत रचना करिया पूर्व स्कंद पुराण पद्म पुराण कहीं महात्म्य वर्णना कले प्रथम महात्म्य वर्णना करापर कथा को रचना करना कराई ये केमती संभव। वाल्मीकि दरबार थिले आश्रम थिले लवकुश सीताजी लवकुश जन्म भी है ना रामायण लेखा सरीगला केमती है जहाँ को पर्वत समय पाठ कले लवकुश आसी राम रामजी के दरबार रे क्या ये हूँ जो भगवान ये नित्य शाश्वत सनातन संहिता ये रही भगवत हरिनाम जो कहगला नित्य सदैव विद्यमान गोलोक भगवान नाम महापुरुष द्वारा जगत प्रचारित होती श्रीमद भागवत के रचयिता नुहति बर समाधिस्थ अंतकरण व्यासदेव समाधिस्थ अंतकरण ये स्वतस्फूर्ति प्रकट होती आविर्भाव हमें मत्स्य कुर्म बरा आदि अवतार मान निज इच्छार अंतर्ध्यान भी से प्रकार प्रकट अवतीर्ण होती गोलोक भूलोक कारी मध्यम व्यासजी मध्यम तेणु ये सनातनी सरस्वती संहिता कह जा गोलोक सर्वदा विद्यमान ब्रह्माजी भी सावित्री की कहते भागवत कथा शंकरजी पार्वती कहते एपरिक नारायणजी लक्ष्मी भी कहते भागवत कथा नित्य चलती किए मसे कौन किए छस कौन किए वर्षे कौन किंतु आम कहला नित्य भागवत सभ्य गोलोक तो नित्य विराजमान कथा ये कहीं जो सुखदेव गोस्वामी ये तो राधारणी लालित पालित सुख पक्षी ये किशोरजी पालित पक्षी ये तेनाली मुखर जो कथा निश्रुत ये कौन सी कपोल कल्पित विचार नुह साक्षात भगवान अवतारी भगवान को बाणी रूप कलेवर इस भागवत जो रस कथा अच्छी कहीं रसराज श्रीकृष्ण कथा अच्छी रस कूटी वैकुंठ ना स्वर्गे सत्य कैलाशे नास्ते वैकुंठ नास्ते रस स्वर्ग ना सत्य ना कैलाश ना वैकुंठ ना अत पीबंध सदभाग्य मामा मंचत करहिचित तेणु किए भाग्यवान अच्छे आपको आसी अहर पान कर ये भागवत रस स्वर्ग ना सत्य ना कैलाश ना वैकुंठ भी ना कहगला तेणु हे भाग्यवान किए अच्छे आपको आसी अहर पान कर जत श्रुण तंग्रस ज्ञान स्वाद स्वाद पदे पदे जिते शुणीमार अमृत को सीता आस्वादन करहब महापुरुष जमी कह आनंद बुद्धिवर्धन प्रतिपद पूर्ण अमृत आस्वादन प्रति पदे पदे अमृत आस्वादन हो भागवत से प्रकार ये कौन गल्प नुहे
ବ୍ରହ୍ମସୂତ୍ର ଅର୍ଥ ଏଥିରେ ପ୍ରତିପନ୍ନ କରାଯାଇଛି। ଅର୍ଥ ବ୍ରହ୍ମସୂତ୍ର ଅଣା, ବ୍ରହ୍ମସୂତ୍ର କାହାକୁ କୁହାଗଲା? ଚାରି ବେଦକୁ ବିଭାଜନ କରାଗଲା। ଚାରି ବେଦ, ଚାରି ବେଦର ସାରା ତିସାରକୁ ବ୍ରହ୍ମସୂତ୍ର ରୂପେ ପ୍ରତିପନ୍ନ କରାଗଲା। ତାର ସର୍ଟ ଫର୍ମରେ ଯାହାକୁ କହିଲା ବ୍ରହ୍ମସୂତ୍ରର ଅର୍ଥ ହିଁ ବ୍ରହ୍ମସୂତ୍ର ଅଣା। ଭାରତାର୍ଥ ବିନିନେ, ମହାଭାରତରେ ଯେଉଁ କଥା ବର୍ଣ୍ଣନା କରାଯାଇଛି ଏ ଭାଗବତରେ ସେ କଥା ଅଛି। ଅର୍ଥ ବ୍ରହ୍ମସୂତ୍ରାଣ ଭାରତାର୍ଥ ବିନିମୟ, ଗାୟତ୍ରୀ ଛନ୍ଦ ରୂପ ସବୁ, ଗାୟତ୍ରୀ ଯେ ଛନ୍ଦ, ସେ ଗାୟତ୍ରୀ ମନ୍ତ୍ରର ଆକ୍ଷରିକ ରୂପ, ଆକ୍ଷ ରୂପ ଅଛନ୍ତି, ତାର ରୂପ ହେଉଛନ୍ତି, ସ୍ୱରୂପ ହେଉଛନ୍ତି ଭାଗବତ। ବେଦାର୍ଥ ପରିବୃହିତ, ବେଦରେ ଯେ ଅର୍ଥ, ବେଦର ଯଥାର୍ଥ ଅର୍ଥ ଭାଗବତରେ ପ୍ରତିପନ୍ନ ହେଇଛି। ବେଦରେ ଯେଉଁ କଥା ଗୁପ୍ତ ରୂପରେ ରହିଛନ୍ତି ତାକୁ ଭାଗବତ ଗୋଟେ ସ୍ୱତନ୍ତ୍ର ପ୍ରକରଣ ରୂପରେ କରାଯାଇଛି। ଯେତେବେଳେ ନାରଦଜୀ ବ୍ୟାସଦେବଙ୍କ ଶୁଣିମା, ଯେତେବେଳେ ସେ କହିଲେ ତୁମେ ସ୍ୱତନ୍ତ୍ର ପ୍ରକରଣ କର ଶ୍ରୀକୃଷ୍ଣ ଚରିତ୍ର ଉପରେ ଆଧାରିତ, ଇଏ କହିଲେ ବେଦକୁ ମୁଁ ବିଭାଜନ କରିଛି ସେଇଟା କ'ଣ ଯଥେଷ୍ଟ ନୁହେଁ? ନା, ଯଥେଷ୍ଟ ନୁହେଁ। ଯେମିତି ଗୋଟେ ମିଠା ଗଛ ଅଛି, ଗଛ ମିଠା ଅଛି, ଗଛରୁ ପୁଷ୍ପ ହେଉଛି, ସେଥିରେ ଫଳ ଫଳ ଫଳୁଛି। ଜଣେ ଯଦି କହିବ ଗଛର ଫଳଟା ଏତେ ମିଠା, ସେ ଗଛର ମୂଳରୁ ତ ଫଳଟା ତିଆରି ହେଇଛି ନା, ସେ ମୂଳଟା କେତେ ମିଠା ନଥିବ? ଯାହାକି ମୂଳଟାକୁ ଖାଇବ ମିଠା ଲାଗିବନି, କାରଣ ଗଛର ସାରା ତି ସାରେ ସେ ଫଳ ରୂପରେ ପ୍ରକଟ ହେଇଛନ୍ତି। ସେହି ପ୍ରକାର ବେଦରୁ ନିଷ୍ପନ୍ନ ଇଏ ମନା ନାହିଁ ଭାଗବତ, କିନ୍ତୁ ଭାଗବତର ଯେ ରସ ନା ବେଦରେ ପ୍ରାପ୍ତ ହେବନି। ବେଦ ମୂଳ, ଠିକ୍, ବେଦ ହେଉଛି ମୂଳ, ସେଥିରୁ ସୃଷ୍ଟି ହେଇଛନ୍ତି ଭାଗବତମ, କିନ୍ତୁ ଭାଗବତ ସ୍ୱତନ୍ତ୍ର କରାଗଲା ଶ୍ରୀକୃଷ୍ଣ ଚରିତ୍ର ଉପରେ। ଶ୍ରୀକୃଷ୍ଣ ଚରିତ୍ର ଭାଗବତ, ଠାକୁରଜୀଙ୍କ ଚରିତ୍ର ଉପରେ ସ୍ୱତନ୍ତ୍ର ପ୍ରକରଣ ତିଆରି କରାଗଲା। ତେଣୁ ଇଏ ରସ, ରସ ହିଁ ରସ ଏଥିରେ ରଖାଯାଇଛି, ଆନନ୍ଦ ହିଁ ଆନନ୍ଦ। ସ୍କନ୍ଦ ପୁରାଣ ପଦ୍ମ ପୁରାଣର ମହିମା ବର୍ଣ୍ଣନା କରାଯାଇଛି। ଭାଗବତ ରଚନା କରିବା ପୂର୍ବରୁ କେମିତି ସମ୍ଭବ? ଏଇଟା ଭଗବାନଙ୍କର ଇଚ୍ଛା ଇଏ। ତେଣୁ ବ୍ୟାସଙ୍କର ଅନ୍ତଃକରଣରେ ସ୍ଫୁର୍ତ୍ତି ହେଇଛନ୍ତି, ସତ ସ୍ଫୁର୍ତ୍ତି ହେଇଛନ୍ତି, ଇଏ ସବୁବେଳେ ରହିଛନ୍ତି, ଗୋଲୋକରେ ଅଛନ୍ତି ଭାଗବତ। ଅଠାଅଶୀ ହଜାର ମୁନିମାନେ ଯେତେବେଳେ ନୈମିଷାରଣ୍ୟରେ ଯଜ୍ଞର ଆୟୋଜନ କରୁଛନ୍ତି ସହସ୍ର ବର୍ଷ ବ୍ୟାପୀ, ଭଗବତ ଇଚ୍ଛାରେ ଯଦୁରିଚାକ୍ରମେ ସୁତ ଗୋସ୍ୱାମୀଙ୍କ ପଦାର୍ପଣ ସେଇଠି, ତାଙ୍କରି ଚରଣରେ ଏମାନେ ସେ ପ୍ରାର୍ଥନା କରୁଛନ୍ତି ଭାଗବତ କଥା କହିବା ପାଇଁ। ସେତେବେଳେ ସେ ମହାତ୍ମାର ବର୍ଣ୍ଣନା କରିଛନ୍ତି, ଆର ମହାତ୍ମା କଥା ବର୍ଣ୍ଣନା କରାଯାଇଛି। ସଚିଦାନନ୍ଦ ରୂପା ବିଶ୍ୱତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ଭୟଙ୍କର। ସେ ଶ୍ରୀକୃଷ୍ଣଙ୍କୁ ଆମେ ପ୍ରଣାମ କରୁଛୁ, ଯିଏକି ସଚିଦାନନ୍ଦ ରୂପ, ଯିଏକି ତାପତ୍ରୟକୁ ବିନାଶ କରନ୍ତି, ଯିଏକି ଜଗତର ସୃଷ୍ଟି ସଂହାର ଆଉ ପାଳନର ମୂଳ କାରଣ, ଯିଏ କାହାକୁ ଶ୍ରୀକୃଷ୍ଣାୟ ବୟଂ ନମଃ, ଆମେମାନେ ସେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛୁ। ଶ୍ରୀକୃଷ୍ଣ କିଏ କୌଣସି ଭଗବାନ ନୁହନ୍ତି, ସେ ଏଇଠି କୁହାଯାଏନି, ତାଙ୍କୁ ହେଲା ସତ୍ୟଚିତ୍ ଆନନ୍ଦ ସ୍ୱରୂପ ବୋଲି କୁହାଯାଇଛି। ଆମର ସ୍ୱରୂପ ମାନେ ଗୋଟେ ରୂପ କୁହାଯାଇଛି, ଭଗବାନ ଗୋଟେ ରୂପ ଅଛି, ସେ ରୂପଟା ହେଉଛି ସତ୍ୟଚିତ୍ ଆନନ୍ଦ। ଆମମାନଙ୍କ ରୂପ ଅଛି, ଆମମାନଙ୍କ ରୂପ ସଚ୍ଚିତ ଆନନ୍ଦ ନୁହେଁ, ଆମମାନଙ୍କ ରୂପ ପଞ୍ଚମହାଭୂତରେ ତିଆରି, ପଞ୍ଚମହାଭୂତରେ ତିଆରି, ବିଭିନ୍ନ ପ୍ରକାର ଏଥିରେ ସୂକ୍ଷ୍ମ ଶରୀର ରହିଛି, ସ୍ଥୂଳ ଶରୀର ସବୁ ରହିଛି, ଇନ୍ଦ୍ରିୟମାନଙ୍କର ସମାବେଶ। କିନ୍ତୁ ଆମ ଶରୀର ଭିତରେ ଯେଉଁଠି ଚେତନ ଶକ୍ତି ଅଛି ତାକୁ କୁହାଗଲା ସ୍ୱରୂପ, ସୋ ମାନେ ନିଜ ରୂପ। ସେ ଚେତନ ଶକ୍ତି ଯେ ଆତ୍ମା ଉପରେ ଆମର ଯେଉଁ ଶରୀରଟା ଗୋଟେ ଚମଡ଼ା ଢାଙ୍କିଛି, ଆବୃତ ହେଇଛି, ଏଇ ଚମଡ଼ାର ପରିଚୟ ଜଗତରେ ଆମମାନେ ଦେଉଛେ, କିଏ ବ୍ରାହ୍ମଣ, କିଏ ବୈଶ୍ୟ, କିଏ ଶୂଦ୍ର, କିଏ କ୍ଷତ୍ରିୟ, କିଏ
पुरुष के स्त्री के बालक के वृद्ध के विद्वान के मूर्ख के धनी के गरीब विभिन्न प्रकार के कुकर के भिक्षुरी के सुकर के समस्त भीतर गोटे सामग्री के सामंजस्य तत्व रही समस्त आम चेतन शक्ति भगवान कर अंश ममयुवांश जीव लोक भगवान हूँ परम चेतन तांकर ए प्रकार शरीर शरीर भी भेद नुहे आमर गोटे आत्मा अच्छी शरीर गोटे खोल अच्छी आमर चमड़ा अच्छी आमर मृत्यु हेले ए शरीरटा नष्ट हो जाए किंतु जीवात्मा जाए ताको आउ गोटे शरीर ठाकुर जी से प्रकार नुहे श्री राधे ठाकुर जी से पूर्ण चेतनमय जेमती गोटे मीठा चीनी शिरारे तैयारी गोटे हाथी गोटे देखियो गोटे मीठार कौन सी गोटे से मीठार जो जो खाइल से मीठा ही लगे भीतर भी मीठा बाहर भी मीठा से प्रकार भगवान है परम चेतन सत्य चित्तानंद सत्य माने सत्य एकमात्र से सत्य सत शब्द अर्थ हो जार विनाश नाई जार अभाव नाई जार विनाश नाई कि अभाव नहीं ताकू को अगला सत्य किंतु साइलेंट किंतु आम मन को देख जगत जिते बड़ लगे आम मृत्यु सुनिश्चित तेनाली सत नुहे जिते मेलन एलन मक्स भाया विराट धनी हेले बिल गेट्स भाया टाटा बिल्ला भाया धनी हेले आम अभाव रोचे तेणु जगत जार कि अभाव ना जार विनाश ना सत तेणु सी हम एकमात्र ठाकुर जी सत्यं परम दिग्मय बाकी समस्त आम असंपूर्ण आमर विनाश अच्छी प्रलय अच्छी आमर सब कि अभाव अच्छी चित माने चिन्मय चित माने ज्ञान कहगला समस्त विद्या समस्त ज्ञान आधारभूत हो ठाकुर जी संपूर्ण संपूर्ण रूप से अच्छे पाखे आनंद माने आनंद जल्लादिनी शक्ति जिते जगत आम सुख शांति आनंद चित्कार करते ना तमाम दुनिया जिते पशुपक्षी कीटपत गुणमलता मनीष पर्यत समस्त धावमान हो सुख प्राप्त होगा ये सुखर मूल गंतागर उत्साह ठाकुर जी से आनंद कहीं ना भगवान जो शक्ति रही सब तर बहिरंगा शक्ति अच्छी अंतरंगा शक्ति अच्छी बहिरंगा शक्ति जगत तैयारी कले अंतरंगा शक्ति परमार्थी जगत तैयारी कले आर आउ गोटे शक्ति रही अल्लादिनी शक्ति जी कि आनंद प्रदान करे से शक्ति हूँ स्वयं राधाराणी जदि ठाकुर जी पाखु आनंद प्रदान शक्ति दूर करदे ठाकुर जी खाली सत्य चेती जाए आनंद ना से आनंद प्रदान शक्ति स्वरूप हूँ राधाराणी जी अल्लादिनी शक्ति कहगला अल्लादिनी शक्ति ये प्रकार ठाकुर जी स्वरूप सत्य चेत आनंद से ही सत्य से ही आनंदमय से ही चिन्मय से ही अविनाशी तत्व तर कौन अभाव ना समस्त ज्ञान विद्यार आधारभूत सी जमी सूर्य सूर्यमंडल जो प्रकार अंधकार प्रवेश ना से प्रकार ठाकुर जी स्वरूप कौन दुखर चिन्ह ना कहीं से आनंदमय ना ये से ठाकुर जी सहित जो मैंने सम्बन्धीभूत होकर कथा शुचर कीर्तन कर सेवा करणागत हो जीवन में कौन दुख ना ग्लानि ना विषाद ना विमर्श ना अशांति ना कि आम जगत एमती वस्तु सहित आम संश्लिष्ट जो वस्तु की अनित्य अलिक अबास्तव किसी दिन अच्छी तार प्रलय अच्छी अभाव अच्छी से वस्तु से व्यक्ति मान सहित आम मिशुचे एम मन सब अशांत रोचे कि जो मैंने ठाकुर जी सहित संयुक्त मन सहित बाणी सहित हृदय सहित प्राण सहित जो मैंने संश्लिष्ट से ठाकुर जी सहित निश्चित रूप जीवन आनंदमय सरसमय सुखमय से शांति अच्छे सुखर अच्छा कहीं से सच्चित आनंद ना जमती लज्जी कहो जल को स्पर्श कले थंडा लगे अग्नि की स्पर्श कले गर्म अनुभव हो आम इंद्रिय हूँ स्पर्श इंद्रिय ये सेंसेस आम जो वस्तु को स्पर्श कर से वस्तु गुण आम पर प्रभाव पड़े आज की सच्चिदानंद विग्रह
ଭଗବତ ଭଗବାନ ତାଙ୍କୁ ଯଦି ଆମେ ସ୍ପର୍ଶ କରିବା ତାଙ୍କ କଥାକୁ ତାଙ୍କ ନାମକୁ ତାହେଲେ ତ ସେ ଆନନ୍ଦ ଅନୁଭବ ହବ ହିଁ ହବ। କାରଣ ଆମେ ଯେଉଁ ବସ୍ତୁକୁ ସ୍ପର୍ଶ କରୁଛେ ସେ ବସ୍ତୁର ଗୁଣ ଆମକୁ ପ୍ରଭାବ ପଡ଼ୁଛି। ଜଳକୁ ସ୍ପର୍ଶ କଲେ ଥଣ୍ଡା ଅନୁଭବ ହେଉଛି, ନିଆଁକୁ ସ୍ପର୍ଶ କଲେ ଗରମ ଅନୁଭବ ହେଉଛି। ସେ ପ୍ରକାର ଯେ ସଚିତ ଆନନ୍ଦ ବସ୍ତୁ ଠାକୁରଜୀ, ଠାକୁରଜୀ ତାଙ୍କର ବିଗ୍ରହ, ତାଙ୍କ ସ୍ୱରୂପ, ତାଙ୍କର ନାମ, ତାଙ୍କ କଥା ସବୁ ଅଭିନ୍ନ କୁହାଗଲା। ଆକୁ ଯିଏ ସ୍ପର୍ଶ କରୁଛନ୍ତି କର୍ଣ୍ଣ ଦ୍ୱାରା, ହସ୍ତ ଦ୍ୱାରା, ଜିହ୍ୱା ଦ୍ୱାରା ଯେଉଁମାନେ ସ୍ପର୍ଶ କରୁଛନ୍ତି ନିଶ୍ଚିତ ରୂପେ ସେମାନେ ଆନନ୍ଦ ପ୍ରାପ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ହବ ତ ଅଟୋମେଟିକ୍ ହେବା କଥା। ଆମେ କରିବା ସତ୍ତ୍ୱେ ଯଦି କିଛି ଆମକୁ ପ୍ରାପ୍ତ ହେଉନି, ବୁଝିବା ଉପରେ ଆମର ସ୍ପର୍ଶଟା ଠିକ୍ ହେଉନି, କିଛି ମହିଳା ଥିବ। ସୁତ ଗୋସ୍ୱାମୀଙ୍କ ପାଖରେ ମାନେ ପ୍ରାର୍ଥନା କରୁଛନ୍ତି ସ୍ୱର୍ଣ୍ଣକା ଋଷିମାନେ, ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମ ପ୍ରଭୁ ସୁଥା କୈ କଥା ସାରଂ ମମ କର୍ଣ୍ଣ ରସାୟନ। କହିଲେ ହେ ସୁତ ଜୀ, ଆପଣ ଏ ପ୍ରକାର ସାରା ତିସାର କଥା କୁହନ୍ତୁ, ଆମ କର୍ଣ୍ଣକୁ ଯେମିତି ରସାୟନ ସଦୃଶ, ମମ କର୍ଣ୍ଣ ରସାୟନ, ଆମର କର୍ଣ୍ଣକୁ ରସାୟନ ସଦୃଶ ଉପଲବ୍ଧି ହେବ। କାହିଁକିନା ଆପଣ ହେଉଛନ୍ତି ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମ ପ୍ରଭୁ। ସୂର୍ଯ୍ୟ ମାନେ ସୂର୍ଯ୍ୟ ଭଗବାନ। ଗୋଟିଏ ସୂର୍ଯ୍ୟ କ'ଣ କରନ୍ତି, ଜଗତର ଅନ୍ଧକାରକୁ ଦୂର କରନ୍ତି। ସୂର୍ଯ୍ୟ ଭଗବାନ ଜଗତର ଅନ୍ଧକାରକୁ ଦୂର କରନ୍ତି। ବର୍ତ୍ତମାନ ରାତ୍ରି ସମୟ ଯେତେବେଳେ ପ୍ରାତଃ ମୁହୂର୍ତ୍ତରେ ଦେଖି ସୂର୍ଯ୍ୟ ପୂର୍ବ ଦିଶାରେ ଉଦୟଭାନ ପ୍ରକଟ ହେବେ, ସେତେବେଳେ ଅନ୍ଧକାର ଧୀରେ ଅପସରି ଯିବ। କିନ୍ତୁ ଜନ୍ମ ଜନ୍ମାନ୍ତର ଧରି ଯେଉଁ ଅଜ୍ଞାନତା ବସ୍ତ, ଅବିଦ୍ୟା ଅସ୍ମିତା ବସ୍ତ ଜୀବ ଭିତରେ ଯେଉଁ ଅନ୍ଧକାର ଯେଉଁ ରହିଛି, ଏ ଅନ୍ଧକାର ଦୂରୀଭୂତ ହେବ କେମିତି? ସେଥିପାଇଁ ସନ୍ଥ ରୂପୀ ସୂର୍ଯ୍ୟ ଦରକାର। ସାଧୁମାନଙ୍କୁ ବି ସୂର୍ଯ୍ୟ ସହ ତୁଳନା କରାଯାଇଛି। ସନ୍ତ ବିଶନ୍ତି ଚକ୍ଷୁଷୀ ବହିରେକ ସମର୍ଥିତ ଦେବତା ଆତ୍ମା, ଦେବତା ସନ୍ତ ଆତ୍ମା, ଆତ୍ମା ଅହମ ଏ ବଚ। ଭଗବାନ ଉଦ୍ଧବଜୀ କହୁଛନ୍ତି, କହିଲେ ହେ ଉଦ୍ଧବ, ସନ୍ତ ବିଶନ୍ତି ଚକ୍ଷୁଷୀ ବହିର୍ ଅର୍କ, ଅର୍କ ମାନେ ସୂର୍ଯ୍ୟ। ବାହାରେ ଯେଉଁ ପ୍ରକାର ସୂର୍ଯ୍ୟ ପ୍ରତିଭାତ ହେଉଛନ୍ତି, ଅନ୍ଧକାରକୁ ଦୂର କରନ୍ତି, ସେହି ପ୍ରକାର ଏଇ ମହାତ୍ମାମାନେ ବି ଜଗତରେ ସୂର୍ଯ୍ୟ ସଦୃଶ ପ୍ରକଟ ହେଇଛନ୍ତି। କାହିଁକି ନା ଏମାନେ ହେଉଛନ୍ତି ଦେବତା, ଏମାନେ ହେଉଛନ୍ତି ବନ୍ଧୁ, ଏମାନେ ମୋର ଆତ୍ମା ସଦୃଶ ଏହା ତ। ସେଥିପାଇଁ କହିଲେ କୋଟି ସୂର୍ଯ୍ୟ ସମ ପ୍ରଭୁ। ସ୍ୱର୍ଣ୍ଣକା ଦୃଶ୍ୟ କହୁଛନ୍ତି, ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ, ଗୋଟେ ସୂର୍ଯ୍ୟ ତ ଜଗତର ଅନ୍ଧକାରକୁ ଦୂର କରିଦିଏ, କିନ୍ତୁ ଆପଣ କରୋଡ଼ ସୂର୍ଯ୍ୟ ସଦୃଶ ଦେୟମାନ ହେଇଛନ୍ତି। ଆମର ସମସ୍ତ ଅଜ୍ଞାନତାକୁ ଦୂର କରିବା ପାଇଁ ସମର୍ଥବାନ ଆପଣ, କାହିଁକିନା ଗୁରୁ କୃପାରେ ବଳିଆର ଆପଣ। ତେଣୁ ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ, ଅଜ୍ଞାନତା ବଶତଃ ଆମର ଯେଉଁ ହୃଦୟ ଭିତରେ ଯେଉଁ ଅନ୍ଧକାର ଜମାଟ ବାନ୍ଧି ରହିଛି, ଏ ଯେ କର୍ତ୍ତୃତ୍ୱ ଭାବ, ଭକ୍ତୃତ୍ୱ ଭାବ, ବିଭିନ୍ନ ପ୍ରକାର ସବୁ ଯେଉଁ ରହିଛି କଳ୍ମଶ, ଅନର୍ଥ ଅପଶକୁନ ସବୁ ରହିଛି, ହେ ମହାଭାଗ, ଆପଣ କରୋଡ଼ ସୂର୍ଯ୍ୟ ସଦୃଶ ପ୍ରତିଭାତ ହେଇଛନ୍ତି। ଆପଣ କୃପା କରି ଏମିତି କିଛି କଥା କୁହନ୍ତୁ, ସାରା ଦିଶାର କଥା, ଯାହାକୁ ଶୁଣିଲେ ଆମର କର୍ଣ୍ଣ ପୁରା ମୁଗ୍ଧ ହେଇଯିବ। ମମ କର୍ଣ୍ଣ ରସାୟନ, ରସାୟନ ଶବ୍ଦର ଅର୍ଥ କ'ଣ? ରସାୟନ ମାନେ ଟନିକ୍ କୁହାଗଲା, ବିଶେଷ କରି ତରଳ ଜାତୀୟ ପଦାର୍ଥ କୁହାଯାଇଛି। ଔଷଧ ତିନି ପ୍ରକାର ଯେଉଁ ବର୍ଣ୍ଣନା କରାଯାଇଛି, ଆୟୁର୍ବେଦିକ ଶାସ୍ତ୍ରରେ ବି ବର୍ଣ୍ଣନା ଅଛି, ଏଲୋପାଥି ବି ହୋମିଓପାଥିକ ଅଛି। ଆୟୁର୍ବେଦିକ ଶାସ୍ତ୍ରରେ ରସାୟନ ଶବ୍ଦର ବ୍ୟବହାର କରାଯାଇଛି। ଆୟୁର୍ବେଦିକରେ ତିନି ଭସ୍ମ ବି ଅଛି, ଗୁଲି ବି ଅଛି ବଟିକା, ଆଉ ତରଳ ପ୍ରଦ ଲିକ୍ୱିଡ୍ ବି ଅଛି। ତିନି ପ୍ରକାର ଆୟୁର୍ବେଦିକ ଶାସ୍ତ୍ରରେ ଚିକିତ୍ସା ପଦ୍ଧତି ଔଷଧ ଦିଆଯାଏ, ମେଡିସିନ୍। ଭସ୍ମ ସମସ୍ତଙ୍କ ପାଇଁ ସୁଲଭ ନୁହେଁ, ସ୍ୱର୍ଣ୍ଣ ଭସ୍ମ କେତେଜଣ ଖାଇବେ, ସମସ୍ତଙ୍କ ପାଇଁ ସୁଲଭ ନୁହେଁ, ବଡ଼ ବଡ଼ VIP ମାନଙ୍କ ପାଇଁ ସିଏ, ତାର ବି ସାଇଡ୍ ଇଫେକ୍ଟ ଥାଇପାରେ। ଆଉ ଯେଉଁ ବଟିକା ଗୋଲି ଯେଉଁ କୁହାଗଲା ଟେପ୍ ବଟିକା, ଏସବୁ ଗୋଟେ ବର୍ଷା ଋତୁ ପରେ ତାର ପାୱାର କମିଯିବ। କିନ୍ତୁ ଆୟୁର୍ବେଦିକ ଶାସ୍ତ୍ର ଏପରି ବର୍ଣ୍ଣନା କରାହେଇଛି, ଯେଉଁ ଟନିକ୍ ଯେଉଁ କରାହେଉଛି ଆୟୁର୍ବେଦିକ ଶାସ୍ତ୍ର, ଗୋଟେ ବର୍ଷା ଋତୁ ପରେ ତାର ପାୱାର ବଢ଼ିବ। ତେଣୁ ଯେତେ ସେ ପୁରୁଣା ହେବ ଟନିକ୍, ସେତେ ତାର ପାୱାର ଅଧିକ ହେବ। ଏଥିପାଇଁ ଏ ଯେ ରସାୟନ ଶବ୍ଦ କୁହାଗଲା, ଜଗତର ସବୁଠୁ ପୁରାତନ କଥା ହେଉଛି ଭଗବାନଙ୍କ କଥା, ସେଇ କଥା ହିଁ ପଚାରୁଛନ୍ତି ମାନେ। କହିଲେ ଆପଣ ମମ କର୍ଣ୍ଣ ରସାୟନ, ଆମ କର୍ଣ୍ଣକୁ ରସାୟନ ସଦୃଶ ଆପଣ କଥା କୁହନ୍ତୁ, ତାର ତ କୃଷ୍ଣ କଥା କୁହନ୍ତୁ, ପରୋକ୍ଷ ଭାବରେ ସେମାନେ କହୁଛନ୍ତି। କାହିଁକି ନା ଇହ ଘୋରେ କଲ ପ୍ରାୟ ଜୀବ ସଶ୍ର ତଙ୍ଗତ, ଇଏ ଘୋରେ କଳିରେ ପ୍ରାୟ ଜୀବମାନେ ଅସ୍ରଗତ ହେଇଗଲେ, ତେଣୁ ଏମାନେ ପୁରା କ୍ଳାନ୍ତ ହେଇଯାଇଛନ୍ତି। ଏମାନଙ୍କର କି ପ୍ରକାର ଶୋଧନ ହବ, ତସୈବ ଶୋଧନ କିଂ ପରାୟଣ।
ଆପଣ ଏମାନଙ୍କ ଶୋଧନ କେମିତି ହେବ କୁହନ୍ତୁ ମହାରାଜ। କଳିଯୁଗର ଲୋକମାନେ ପୁରା ଅସୁରଗତ ହେଇ ସ୍ୱାଭାବିକ ସ୍ୱଭାବମାନଙ୍କ ଅସୁର ହେଇଯାଇଛି। ଇହ ଘରେ କଲ ପ୍ରାୟ ଜୀବଶ୍ଚ ଅସୁରତାଙ୍କ କଥା, କଳିରେ ପ୍ରାୟ ଲୋକମାନେ ଆଶ୍ରିକ ସ୍ୱଭାବ ସମ୍ପନ୍ନ ହେଇଛନ୍ତି। ତେବେ କ୍ଲେଶ ଆକ୍ରାନ୍ତ ତସୈବ ଶୋଧନ କିଂ ପରାୟଣ, ବିଭିନ୍ନ ପ୍ରକାର କ୍ଲେଶ ତାପରେ ଆକ୍ରାନ୍ତ ହେଉଛନ୍ତି ଯେଉଁମାନେ, ଏମାନଙ୍କର ଶୋଧନ କେମିତି ହେବ କୁହନ୍ତୁ। ଖାଲି ସେତିକି ନୁହେଁ ମହାରାଜ, ଯେଉଁଟା ଆପଣ ନିଜେ ଶ୍ରେୟ ଭାବୁଛନ୍ତି, ଶ୍ରେୟସଂ ଯଦି ଭବେ ଶ୍ରେୟଂ, ଜଗତରେ ବହୁତ ଶ୍ରେୟ ଅଛି, କିନ୍ତୁ ଆପଣ ଯେଉଁଟା ଶ୍ରେୟ ବୋଲି ବିଚାର କରୁଛନ୍ତି, ଶ୍ରେୟ ମାନେ ମଙ୍ଗଳ। ଶ୍ରେୟ ତ ଜଗତରେ ଅନେକ ଅଛି, କିନ୍ତୁ ଆପଣଙ୍କ ମଧ୍ୟରେ ଯେଉଁଟା ଶ୍ରେଷ୍ଠ, ପାବନାଂଚ ପାବନନମ, ପବିତ୍ରକୁ ମଧ୍ୟ ସେ ପବିତ୍ରୀକୃତ କରିପାରେ। ତେଣୁ ସେ ଶ୍ରୀକୃଷ୍ଣ ଶାଶ୍ୱତ ସାଧନ ତଦ୍ବଦ ଅଧୁନା ମହାରାଜ, ସେ ଶ୍ରୀକୃଷ୍ଣଙ୍କୁ କି ଶ୍ରୀକୃଷ୍ଣ ପ୍ରାପ୍ତିକର ଶାଶ୍ୱତ ସାଧନ, ସେ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁ ସାଧନ ରହିଛି, ସେ ସାଧନ କଥା ବର୍ତ୍ତମାନ ଆପଣ ବର୍ଣ୍ଣନା କରନ୍ତୁ। ସିଧା କଥା କହିଦେଲେ, ଏଠି ପଚାରିଲେ ସେ ଶ୍ରୀକୃଷ୍ଣ ସାଧନର ମାର୍ଗ କୁହନ୍ତୁ ଆପଣ, କାରଣ ଏ ଜଗତର ସବୁଠୁ ଶ୍ରେଷ୍ଠ, କାହିଁକିନା ଆପଣ ହେଉଛନ୍ତି ପ୍ରଚ୍ଛିତ ଗୁରୁପ୍ରୀତ ବୈକୁଣ୍ଠଂ ଯୋଗିନାଂ ଦୁର୍ଲଭଂ କୁହାଗଲା। ଯୋଗିନାଂ ଯୋଗୀମାନଙ୍କର ଦୁର୍ଲଭ ଯେଉଁ ବୈକୁଣ୍ଠ, ସିଏ ବି ସୁଲଭ ହୋଇଥାଏ ସେମାନଙ୍କ ପ୍ରତି ଯେଉଁମାନେ ଗୁରୁ କୃପାରେ ବଳିଆର। ତେଣୁ ଆପଣ ତ ଗୁରୁ କୃପାରେ ବଳିଆର ନା ମହାରାଜ। ଏ ସୁତ ଗୋସ୍ୱାମୀ ହେଉଛନ୍ତି ଯିଏକି ସୁଖଦେବ ଗୋସ୍ୱାମୀଙ୍କର କଥାସ୍ଥଳରେ ଯିଏ ଉପସ୍ଥିତ ଥିଲେ, ବିରାଜମାନ ଥିଲେ, ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ସର୍ପଦଂଶନ କରିବା ଯେଉଁ ଅଭିଶାପ ମିଳିଥିଲା, ସେହି ସମୟରେ ସେ ସବୁକିଛି ତ୍ୟାଗ କରି ଗଙ୍ଗାକୂଳରେ ଉପବିଷ୍ଟ ହୋଇଥିଲେ। ତତ୍କାଳୀନ ସମୟରେ ସମସ୍ତ ଆର୍ଯ୍ୟ ଭୂଖଣ୍ଡର ସମସ୍ତ ଅମଳାତ୍ମା ବିମଳାତ୍ମା ମହର୍ଷି ରାଜର୍ଷି ସମସ୍ତ ସାଧୁ ସନ୍ଥମାନେ ଏକତ୍ରିତ ହୋଇଥିଲେ। ଯଦୃଚ୍ଛା କ୍ରମେ ସେଇଠି ପ୍ରକାଶ ପଦାର୍ପଣ କରିଥିଲେ ସୁଖଦେବ ଗୋସ୍ୱାମୀ, ଆଉ ତାଙ୍କରି ମୁଖରୁ ଯେଉଁ ସେ ଭାଗବତ କଥା ଶୁଣିଥିଲେ, ସେହି କଥାକୁ ଇଏ ଶ୍ରୁତି ଧରିଥିଲେ, ସବୁ ଶୁଣି ଶୁଣି ମନେ ରଖିଥିଲେ, ସେହି କଥା ତାଙ୍କର ଚର୍ବିତ ଚର୍ବଣ ସହିତ ବର୍ତ୍ତମାନ ବର୍ଣ୍ଣନା କରିବେ ସୁଖଦେବ ଗୋସ୍ୱାମୀ। ତେଣୁ ଭାଗବତରେ ଅଛି ସୁଖ ପରୀକ୍ଷିତ ସମ୍ବାଦ ଆଉ ସୁତ ସ୍ୱର୍ଣ୍ଣୁକ ସମ୍ବାଦ ରହିଛି, ଇଏ ଶୁଣିଥିଲେ ବସିକି ସେଇଠି। ଏବେ ତ ସୁଲଭ ହେଇଗଲା, ବର୍ତ୍ତମାନ ଲିପିବଦ୍ଧ ହୋଇଛି ତାଳ ପୁସ୍ତକ ରୂପରେ, ଗ୍ରନ୍ଥ ରହିଯାଇଛି, ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ, କେତେ ମୋବାଇଲରେ ସର୍ଚ୍ଚ କଲେ ସବୁ ବାହାରି ପଡ଼ୁଛି। ସେତେବେଳେ ଶୁଣି ଶୁଣି ମନେ ରଖୁଥିଲେ ସିଏ, ଆଉ ସେ ବି ମୌଳିକ ରୂପରେ ଯେମିତି ଶୁଣିଥିଲେ ସେମିତି କହିଛନ୍ତି ସେ ଭାବରେ। ତେଣୁ କହିଲେ ଚିନ୍ତାମଣି ଲୋକ ସୁଖଂ ସୁରଦୃଶର୍ଗ ସମ୍ପଦ, ଚିନ୍ତାମଣି ଅଛି ଲୋକ ସୁଖ ଦେଇପାରେ ସିଏ, ଚିନ୍ତାମଣିକି ଧରିବ, ଚିନ୍ତାମଣି ଗୋଟେ ଅଛି ତାକୁ ଯାହା ଚିନ୍ତା କରେ ସେଇଟା ମିଳିଯିବ। ସୁରଦୃଶର୍ଗ ସମ୍ପଦ କଳ୍ପବୃକ୍ଷ ଯେଉଁ ଅଛନ୍ତି, ସେ କଳ୍ପବୃକ୍ଷ ମରେ ବସିବ, ଯାହା କାମନା କଲେ ତାହା ପ୍ରାପ୍ତି ହେଇଯିବ, ସ୍ୱର୍ଗ ସୁଖ ଦେଇଦେବ। କିନ୍ତୁ ଗୁରୁ କୃପାରେ ଯେଉଁମାନେ ବୋଲିବାର ପ୍ରଚ୍ଛିତ ଗୁରୁପ୍ରୀତ, ଯଦି ଗୁରୁଙ୍କ କୃପା କାହା ପ୍ରତି ଅଛି, ସେ ଏ ସୁରଦ୍ରୁ କ'ଣ ଚିନ୍ତାମଣି କ'ଣ ତାଠୁ ସବୁଠୁ ଅଧିକ ବସ୍ତୁ ମିଳିବ, ଯେଉଁଟାକି ଭଗବାନଙ୍କର ଧାମ ଭଗବତ ସାକ୍ଷାତକାର ହେଇଯିବ। ବୈକୁଣ୍ଠ ଯୋଗୀନାଥ ଯୋଗୀମାନଙ୍କ ଦୁର୍ଲଭ ସେ ଗୋଲୋକ ବୈକୁଣ୍ଠ ପ୍ରାପ୍ତି ହେଇଯିବ। ଏଥିପାଇଁ କୁହାଯାଇଛି ଗୁରୁ କୃପା ହିଁ କେବଳ, ଭକ୍ତି ମାର୍ଗରେ କୃପା ଦରକାର। ଏମିତି ନୁହେଁ ଯେ ମାଳା ଗୋଟେ ନେଇଯିବା, ନିଜେ ଜପ କରିଦେବା, ନିଜେ ଭାଗବତ ଟିକେ ପଢ଼ିଦେବା, ବୁଝେଇଦେବା, ଏହି ମାର୍ଗ ନୁହେଁ। ଏମିତି ହେଲେ ସମସ୍ତେ ହେଇଥାନ୍ତେ, ଶରଣାଗତରେ ଏଇଠି ଅନୁଭବ ହୋଇଥାଏ। ଯେଉଁମାନଙ୍କ ପ୍ରତି ବାସ୍ତବ ଯଥାର୍ଥ ରୂପେ ଗୁରୁଙ୍କ କୃପା ରହିଛି, ସେମାନଙ୍କର ଜୀବନଶୈଳୀ ଅଲଗା, ଭଜନର ଅନୁଭବ ଅଲଗା ସେମାନଙ୍କର। କହିଲେ ଯେ ମନ ବଡ଼ ଚଞ୍ଚଳ ମହାରାଜ, ଏ ମନ ବହୁତ ଚଞ୍ଚଳ, ଏ ମନକୁ ଶୋଧନ କରିବା ପାଇଁ କ'ଣ ମାର୍ଗ ଅଛି? ଏ ତସ୍ମାତ୍ ପରଂ କିଞ୍ଚିତ୍ ମନ ଶୁଦ୍ଧେ ନ ବିଦ୍ୟତେ, ମନକୁ ଶୋଧନ କରିବା ପାଇଁ କିଛି ମାର୍ଗ କିଛି ନାହିଁ। ତେଣୁ ଜନ୍ମ କୁହାଗଲା, ଜନ୍ମ ଜନ୍ମାନ୍ତରର ପୁଣ୍ୟ ଫଳରେ, ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳରେ ଶ୍ରୀମଦ୍ ଭାଗବତଙ୍କ ଲଭେତ କୁହାଗଲା, ଶ୍ରୀମଦ୍ ଭାଗବତ ବସ୍ତୁ ଲାଭ, ଏଇ ଯେ ହରି କଥା ଭାଗବତ କଥା ସେମାନେ ଲାଭ କରନ୍ତି ଯେଉଁମାନଙ୍କର ଜନ୍ମ ଜନ୍ମାନ୍ତର ପୁଣ୍ୟ ଥାଏ। ଏ ଭାଗବତ କଥା ଏକମାତ୍ର ମନକୁ ସ୍ଥିର କରିବ, ଶୋଧନ କରିଦେବ। ଯେ ମନ ଯେ ଚଞ୍ଚଳ, ମନ ଯେ ଅସ୍ଥିର, ମନ ଯେ ବିକ୍ଷିପ୍ତ ଅଶାନ୍ତ, ବିଭିନ୍ନ ପ୍ରକାର ଦୁର୍ବାସନା ଦୁର୍ଭାବନା, ବିଭିନ୍ନ ପ୍ରକାର ମନ ଭିତରେ ଯେଉଁ ସମୁଦ୍ରର ଢେଉ ଭଳିଆ ଉଠୁଛି ତରଙ୍ଗ,
ए मन को स्थिर कर समाहित कर केवल भगवान कथा ही दरकार एथिपाई कह सदाशव्य सदाशव्य श्रीमद भागवती कथा जस्य श्रवण मात्रेण मनस्थिर जो समास रहते परिश्चित मन समास रहते सब भागवत सेवन कर भागवत सेवन कर जार श्रवण मात्रेण हरिश्चित मन हरि प्रति मन स्थिर हो भगवान प्रति मन स्थिर हो तेना भगवत कथार मार्ग ए प्रकार जब आम शुणा धीरे मननशील हो एक साधारण नुह आज्ञा जिते सुखदेव गोस्वामी कथा कहते से समय बापा बसते व्यासदेव जी बसते बापा बसते परशुराम जी विशेषकर पराशर जी बसते पिता अंगिरादि विभिन्न प्रकार सब मान तीन पीढ़ी पर्यटन समस्त बस शुणुंत किसी जाणी ना अनभिज्ञ भाव बस बास भगवत कथा जिते बड़ विद्वान है जिते बड़ जहाँ भी बाग्मीता थिले मध्य जदि कौन महात्मा किसी कथा कहते बस एकाग्र भाव भागवत कथा को आस्वादन करा जाए आत्मस्थ करा जाए अंतस्थ करा जाए एमती नुहे बस शुणा पड़े बाहर करवा जगत विभिन्न प्रकार कमेडी अच्छी विभिन्न प्रकार कथा रही विभिन्न प्रकार सब रही बार्ता जहाँ को शुणिले बहुत मन उच्चाटन हो जाए उद्दीपना आसी जाए मन भितर आलोड़न सृष्टि आनंद आसो कि क्षणिक यात्रा देखले फिल्म मूवी देखले घंटे दि घंटा बा किसी टीवी मेलोडी सर्च कले गूगल रे घंटे दि घंटा मन आनंद होला कि सबुदिन मन को आनंद प्रदान कर एकमात्र भगवत कथा मन को सब स्थिर कर रखे संजत कर कथा दुर्लभ हेल्ले आज सुलभ हो जाए महापुरुष मान कृपा कथा एक प्रकार आरंभ हो सुध गोसाई कहते थे कौन हो विशालपुरी बद्रीनाथ जहाँ को आगला ब्रह्मांकर चारि कुमार सनातन सनंदन सनत कुमार सनका ब्रह्मांकर चारि कुमार एम कौन करती सब बड़े भगवान कथा ही रमण करते कौन से धंदा ना कल्पजीवी मैंने कि देखापे पांच वर्ष दिगंबर वेश मान कि सब सारा पृथ्वी परिभ्रमण करती कि लक्ष्य उद्देश्य कल हरिकथा कीर्तन श्रवण तेणु कह एकदा विशालायन थे विशालपुरी चतर से अमला चारि अमल पुरुष मैंने मल किसी ना मल मान अनर्थ किसी ना कौन सी धूलि ना मन भितर कौन सी कालिमा ना आम मन मल रहित ना मलजुक्त कहीं विषय कामना मन भितर अच्छी आम को प्रशंसा भी दरकार आम निंदा भी सही करें आम लाभ क्षेत्र हिसाब रही आम विभिन्न प्रकार लिंग विचार अच्छे विभिन्न प्रकार संकीर्णता भेदभाव दुनिया प्रकार धूलिया मन भितर आवर्जना कि ऋषे अमला अमल अमलात्मा मान मल किसी नुहे माने इंद्रिय जे ज्ञान मान को नथिला शरीर ज्ञान मान को नथिला भगवत कथारे रमण करथिले कौन पै समान आस्त्री कहला विशालपुर काई एकत्रित हेचनी सत्संगार्थ सत्संगार्थ सत्संग करियो अर्थ रे समायता ई चारि कुमार सत्संग उद्देश्य रे से एकत्रित हेचंती ददृश्य तत्र नारद नारद सिकले नारद दौड़ दौड़ी आसचंती ब्रह्मांकर चारि कुमार जो बद्री विशालपुर एकत्रित सत्संग करने उद्देश्य से देखले नारद जी भाई दौड़ी दौड़ी आसते पचारे कथंग ब्रह्मा दिन कहले हे ब्रह्मा तुम मुख कहीं चिंता तर कथंग भव आप चिंता तर कहीं कत आगमन तब कड़ू आस कड़े जाऊ तुम कहले ये बड़ भगवान परम भक्त तुम्हें पूरा चिंता तो रही जमी गोटे विषय लोक संपत्ति हजिगला सेमती देखा जा मन विषाद रही तुम कौ आस कड़े सी आरंभ कले भाई तो ब्रह्मा ये भी पु सी भी पु कह मु थे नारद नारद कौन सी स्वतंत्र कुटीर फुटीर किसी करना सब बुलंती सब सब आश्रम से पूरा परिभ्रमण परिभ्राज
ତେଲେ ମୁଁ ଯେତେବେଳେ ପୃଥିବୀ କଥା ଶୁଣିଲି, ଏ ସବୁଠୁ ସର୍ବୋତ୍ତମ ତୀର୍ଥକ୍ଷେତ୍ର, ଏଥିପାଇଁ ଭ୍ରମଣ କରିବା ପାଇଁ ଆସିଲି। ଅହଂ ତୁ ପୃଥିବୀ ୟା ତ ଜ୍ଞାନ ତ ସର୍ବୋତ୍ତମ ମିତି, ଯେତେବେଳେ ଜାଣିଲି ପୃଥିବୀ ହେଉଛି ଯେ ଭାରତବର୍ଷ ପୃଥିବୀ ହିଁ ସବୁଠୁ ଉତ୍ତମ, ଏଥିପାଇଁ ମୁଁ ଆସିଲି। କ'ଣ ଦେଖିଲି? ପ୍ରାୟ ଯେତିଲି କାବେରୀ, କାଶୀ, ଗୋଦାବରୀ ସବୁକିଛି ବୁଲିଲି ମୁଁ ଏଠି। ଖାଲି ସେତିକି ନୁହେଁ, କୁରୁକ୍ଷେତ୍ରଂ ରଙ୍ଗକ୍ଷେତ୍ରଂ ଶ୍ରୀରଙ୍ଗଂ ସେତୁ ବନ୍ଧନମ୍, ହରିକ୍ଷେତ୍ରଂ କୁରୁକ୍ଷେତ୍ରଂ ଶ୍ରୀରଙ୍ଗ ସେତୁ ବନ୍ଧନମ୍ ଏବଂ ଆଦି ତୀର୍ଥେଷୁ ଭ୍ରମ୍ୟମାଣ ଇତସ୍ତତଃ। କହିଲେ କାଶୀ, ଗୋଦାବରୀ, ପ୍ରୟାଗ, ପୁଷ୍କର, ରଙ୍ଗକ୍ଷେତ୍ର, କୁରୁକ୍ଷେତ୍ର, ଶ୍ରୀକ୍ଷେତ୍ର, ଶ୍ରୀରଙ୍ଗମ, ସେତୁ ବନ୍ଧନମ୍, ସମସ୍ତ ତୀର୍ଥକୁ ମୁଁ ଭ୍ରମଣ କଲି ଏବଂ ଆଦି ତୀର୍ଥେଷୁ ଆଦିଷୁ ତୀର୍ଥେଷୁ ଭ୍ରମ୍ୟମାଣ ଇତସ୍ତତଃ ପୁରା ଭ୍ରମଣ କଲି। କିନ୍ତୁ ହେ ମହାରାଜ, ସବୁ ତୀର୍ଥ ବୁଲିଲେ ମଧ୍ୟ କ'ଣ ହେବ? ନାପଶ୍ୟଙ୍କୁତ୍ର ତଦ୍ଧର୍ମ ମନ ସନ୍ତୋଷ କାରଣ। ମୁଁ ସମସ୍ତ ସବୁ ତୀର୍ଥ ଭ୍ରମଣ କଲି, କିନ୍ତୁ ମନକୁ ସନ୍ତୁଷ୍ଟ କରିବା ସଦୃଶ କିଛି ବସ୍ତୁ ମୁଁ ଦେଖିପାରିଲିନି କେଉଁ ତୀର୍ଥରେ। ଏଥିପାଇଁ ତୀର୍ଥଯାତ୍ରା ପରିଶ୍ରମ କେବଳ ମନର ଭ୍ରମ, ସର୍ବସିଦ୍ଧି ଗୋବିନ୍ଦ ଚରଣ, ଗୋବିନ୍ଦ ଚରଣ ସର୍ବସିଦ୍ଧି, ଏଥିପାଇଁ କୁହାଯାଇଛି। ତୀର୍ଥ ଧାମ ଭିତରେ ତଫାତ୍ କ'ଣ? ଶ୍ରୀକ୍ଷେତ୍ର ପୁରୀ, ଶ୍ରୀଧାମ ବୃନ୍ଦାବନ ଆଉ ନବଦ୍ୱୀପ, ଗୌଡ଼ିଆ ପରିଭାଷାରେ ଆକୁ ତୀର୍ଥ କୁହାଯାଏନି, ଆଉ ଧାମ କୁହାଯାଇଛି, ଯେଉଁଠି ଭଗବାନଙ୍କର ନିତ୍ୟ ଲୀଳା ଚାଲିଥାଏ, ଭଗବାନ ଯେଉଁଠି ପ୍ରକଟ ହୋଇଛନ୍ତି। ତେଣୁ ଏଇ ତିନିଟାକୁ ତୀର୍ଥ କୁହାଯାଏନି। ଏ ଯେଉଁ କାଶୀ, ଗୋଦାବରୀ ଏସବୁ ତୀର୍ଥ କୁହାଗଲା, ଶ୍ରୀରଙ୍ଗମ, ସେତୁବନ୍ଧମ ତୀର୍ଥ କୁହାଯାଇଛି। କହିଲେ ନାପସଂ କୁତ୍ରଚିତ୍ ଧର୍ମ, ମୁଁ କେଉଁଠି ଦେଖିପାରିଲିନି କେଉଁ ଧର୍ମ, ମନ ସନ୍ତୋଷ କାରଣ, ମନକୁ ସନ୍ତୁଷ୍ଟ କରିବା ଭଳି କୌଣସି ଧର୍ମ ମୁଁ ଦେଖିପାରିଲିନି। କାହିଁକି ନା କଳିନାମ ଅଧର୍ମ ମିତ୍ରେଣ ଧାରେ ବାଧିତ ଅଧୁନା, ବର୍ତ୍ତମାନ ଅଧର୍ମ ମାନେ ବର୍ତ୍ତମାନ କଳି କ'ଣ କରୁଛି, ତାର ଗୋଟେ ବଢ଼ିଆ ମିତ୍ର ଅଛି କଳିର, ସେ ହେଲା ଅଧର୍ମ, ପୁରା ଫ୍ରେଣ୍ଡ। କଳିର ଗୋଟେ ବଡ଼ ମିତ୍ର ହେଉଛି ଅଧର୍ମ, ତେଣୁ ଅଧର୍ମ ପଥରେ ଯଦି ବର୍ତ୍ତମାନ କିଏ ଯିବ ସେ ଜଲ୍ଦି ଉଠିବ। କଳିର ମିତ୍ର ପୁରା କଳି ତାକୁ ପୁରା ଉଠେଇଦେବ, ପୁରା ତାର ଯଶ କ୍ୟାତି ପ୍ରତିବୃତ୍ତି ଉଠିଯିବ, କିନ୍ତୁ ପରିଣାମ ଭୟାବହ। ଅଧର୍ମ ବିତ ବଡ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ। ଏଥିପାଇଁ କଳିଯୁଗରେ ସତ୍ୟର ସତ୍ପଥରେ ବାଧା ଅଛି, ବିଘ୍ନ ଅଛି, ସମସ୍ୟା ଅଛି, ନିନ୍ଦା ଅଛି, କିନ୍ତୁ ସତ୍ୟର ଜୟ ଅଛି ଶେଷରେ। ଅଧର୍ମ ପଥରେ ପୁରା ଯଶ, ପ୍ରତିପତ୍ତି, ଖ୍ୟାତି, ଉନ୍ନତି, ପ୍ରଭୁ ସବୁକିଛି ମିଳିବ, କିନ୍ତୁ ପରିଣାମରେ ପତନ ଅଛି ତାର। କହିଲେ କଳିନା ଅଧର୍ମ ମିତ୍ରେଣ ବାଧିତ ଧାରେଙ୍ଗ ବାଧିତ ଅଧୁନା। କହିଲେ ମହାରାଜ, କଳି ବର୍ତ୍ତମାନ ତାଙ୍କର ଅଧର୍ମ ମିତ୍ର ଦ୍ୱାରା ରାଜ କରିଛନ୍ତି, କଳି ରାଜ ନା ଇଏ କଳିଯୁଗ ବର୍ତ୍ତମାନ। ପୁରାଣରେ ବର୍ଣ୍ଣନା କରାଯାଇଛି, ସତ୍ୟଂ ଦୁର୍ଗତା ଧର୍ମଂ ସଙ୍କୁଚିତ, ଧର୍ମ ସଙ୍କୁଚିତ ହେଇଯିବ କଳିରେ, ଧର୍ମ ସଙ୍କୁଚିତ, ସତ୍ୟ ଦୂର ହେଇଯିବ, କ୍ଷୀଣୀ ମନ୍ଦ ଫଳା, କିଛି ପାୱାର କ୍ଷତିର କ୍ଷତିର କୌଣସି ଶକ୍ତି ରହିବନି। ବର୍ତ୍ତମାନ ଖାଲି ସାର ଫାର ୟୁରିଆ ଆସୁ କେମିକାଲ ମାରି ପ୍ରଡକ୍ସନ କରୁଛେ, ତାର ଅରିଜିନାଲ ଆଉ ସାର କିଛି ତାର ଶକ୍ତି ନାହିଁ, କ୍ଷୀଣୀ ମନ୍ଦ ଫଳା। ସ୍ତ୍ରୀ ବସ ପୁରୁଷ, ପୁରୁଷମାନେ ସ୍ତ୍ରୀ ବସିଭୂତ ହେଇଯିବେ, ବିଭିନ୍ନ ପ୍ରକାର ବର୍ଣ୍ଣନା କରାହେଇଛି କଳିର ଲକ୍ଷଣ ସବୁ, ସାଧୁସନ୍ତ ମାନଙ୍କର ଲୁଚିବେ ସବୁ। ତେଣୁ କହିଲେ କଳିର ରାଜେ କଳିନା ଅଧର ମିତ୍ରିଣ ବାଧିତ ଧାରେ ବାଧିତ ଅଧୁନା, ବର୍ତ୍ତମାନ କଳି ତାର ଅଧର ମିତ୍ର ଦ୍ୱାରା ସାରା ରାଜ୍ୟରେ ରାଜ କରୁଛି, ଖାଲି ଏପଟେ ନା ଧର୍ମ ତୀର୍ଥକ୍ଷେତ୍ର ମଧ୍ୟ ସେ ଆଟାକ୍ କଲାନି ସିଏ। ଏଥିପାଇଁ ତୀର୍ଥରେ ତୀର୍ଥ ତ ନାହିଁ, ସାଧୁରେ ସାଧୁ ତ ନାହିଁ, କିଛି ନାହିଁ। ବର୍ତ୍ତମାନ ନାରଦଜୀ କହୁଛନ୍ତି, ଚିନ୍ତା କରନ୍ତୁ ଯେଉଁଟା ବର୍ତ୍ତମାନ ଆମେ ଦେଖିପାରୁଛେ, ସତ୍ୟ ନାସ୍ତି ତପ ନାସ୍ତି ଦୟା ଦାନ ବିଦ୍ୟତେ। କହିଲେ ମହାରାଜ, ସତ୍ୟ ନାହିଁ, ତପସ୍ୟା ନାହିଁ, ଦୟା ନାହିଁ, ଦାନ ନାହିଁ, କିଛି ନାହିଁ। କୁଟୁମ୍ବ ଭରିଣା ଜୀବା ବରାଗ କୂଟ ଭାସିଣ, ଏଠି
ସମସ୍ତେ କଳି ଲୋକମାନେ କଳିର ଗ୍ରାସରେ ଗ୍ରସିତ ଲୋକମାନେ ଖାଲି କୁଟୁମ୍ବ ଭରଣ କରିବା ପାଇଁ ଉଦରମ ଭରିଣା ଜୀବ ନିଜର ପେଟକୁ ପୋଷଣ କରିବା ପାଇଁ ପେଟ ପାଇଁ ନାଟ ସବୁ କିଛି ଆଉ ସେଥିରେ କ'ଣ କରନ୍ତି ବରାକା କୁଟ ଭାସିନ ଏମାନେ ସତ୍ୟ କଥା କ'ଣ କହିବେ ସତ୍ପଥରେ କୁଟ ଭାସିନ ଏମାନେ ଯଦି ଭଲ କଥା କହିଲେ ମଧ୍ୟ ସେମାନେ ତାକୁ ଶୁଣୁନାହାନ୍ତି କାହାର ଯଦି ମଙ୍ଗଳ କଥା କହିବ ସିଏ ଭାବିବ ତାର କିଛି ସ୍ୱାର୍ଥ ଅଛି ନା ମୋତେ କାହିଁକି ଉପରେ ପଡ଼ିକି କହୁଛି ଆକୁ କହିଲା କୁଟ ଭାସିନ ଅନ୍ୟ ଯୁଗରେ ସବୁ ନଥିଲା କଳିଯୁଗରେ ଏ ଲକ୍ଷଣ ଅଛି ଯଦି କାହାକୁ କହିବ ଯାହା ହଉ ତମ ଝିଅଟା ବିବାହ କରିଦେଲା ଭଲ ସେ କହିବ ତୁ ବୋଧେ ଭାବୁଥିଲୁ ମୋ ଝିଅଟା ବାଡ଼ ହୋଇକି ଘରେ ରହୁ ବୋଲି ନା ଯଦି କାହାକୁ କହିବ ତମ ପୁଅଟା ଯାହା ବଢ଼ିଆ ୱେଷ୍ଟର୍ଣ୍ଣ ପାଇଲା ବୋଧେ ତମେ ଭାବୁଥିଲୁ ମୋ ପୁଅଟା ମୂର୍ଖ ହେଇ ଘରେ ରହୁ ଯଦି କାହାକୁ ଭଲ କଥା ହୃଦୟ ସହିତ କହିବ ବର୍ତ୍ତମାନ ସମାଜ ଯେମିତି ହେଲେ ତାର ନେଗେଟିଭ୍ ଚିନ୍ତା କରୁଛନ୍ତି ନା କାହାର ତମ ବିଚାର ଆକୁ କହିଲା କୋଉଟ ଭାଷ ପ୍ରାୟ ସମସ୍ତେ ଏଥିରେ ଓତପ୍ରୋତ ଜଡ଼ିତ ଅବଶ୍ୟ ଯେଉଁମାନେ ଭକ୍ତ ଭଜନ ଯେଉଁମାନେ କରୁଛନ୍ତି ତାଙ୍କ ସଦାଚାର ସମ୍ପନ୍ନ ତାଙ୍କ ତ ଅଲଗା କିନ୍ତୁ ପ୍ରାୟତଃ ଲୋକ କୁଟ ଭାସିନ ନାରଜି କହିଛନ୍ତି ସତ୍ୟ ନାହିଁ ଦୟା ନାହିଁ ଶୌଚ ନାହିଁ ପବିତ୍ରତା ନାହିଁ କିଛି ନାହିଁ କଳି ଯୁଗରେ ସମସ୍ତେ ଖାଲି ନିଜର ସ୍ୱାର୍ଥ ପାଇଁ ସମସ୍ତେ ମନ୍ଦ ସୁମନ୍ଦ ମତେ ମନ୍ଦ ଭାଗ୍ୟ ହି ପତ୍ରତା କହିଲେ ସମସ୍ତେ ଏଠି ଆଳସ୍ୟ ସବୁ ଦୁର୍ଭାଗା ସମାନେ ସମସ୍ତେ ସମସ୍ତଙ୍କର ଚିତ ଚଞ୍ଚଳ ରୋଗଗ୍ରସ୍ତ ଶରୀର ଖାଲି ସେତିକି ନୁହେଁ ସାଧୁ ସନ୍ତ ମାନଙ୍କୁ ମଧ୍ୟ କଳି ଏଟା ମାନେ ଛାଡ଼ିନି ମହାରାଜ ଏମାନେ ମଧ୍ୟ ନିଷ୍ପର କୁହାଗଲା ମୁନି ଯେଉଁମାନେ ସନ୍ଥ ଯେଉଁମାନେ ସାଧୁ ଯେଉଁମାନେ ସେମାନେ ମଧ୍ୟ ଏଥିରେ ବିରକ୍ତା ପରିକର ବିରକ୍ତ ହେଇଥିବେ କିନ୍ତୁ ଜୟାସୁ ତା ଦ୍ୱାରା ସେମାନେ ପରିବେଷ୍ଟିତ ହେଇଥିବେ ବିରକ୍ତ ନାଡ଼ ତାଙ୍କ ବିରକ୍ତ ହେଇଥିବ କିନ୍ତୁ ସଂସାର ଭଳିଆ ସେମାନେ ରହିଥିବେ ସବୁ ପୁଅ ଝିଅ ସ୍ତ୍ରୀ ଧରି ଉଦାସୀନ ବା ଲେଖା ହେଇଥିବ ଉଦାସୀନ ଆଶ୍ରମ କିନ୍ତୁ ସେଠି ବିଭିନ୍ନ ପ୍ରକାର ସବୁ କିଛି ବ୍ୟବସ୍ଥା ସବୁ ରହିଥିବ ସବୁ ନାଡ଼ ଖାଲି ଉଦାସୀନ ସେ ଭିତରେ ଭରା ହେଇଥିବ ସବୁ କିଛି ମୌନି ବାବା ଲେଖା ହେଇଥିବ ଆଶ୍ରମ ସେ ଭିତରେ ସବୁ କୋଳାହଳ ହଉଥିବ ମାନେ କଳିର ପ୍ରଭାବ ଏ ପ୍ରକାର ତୀର୍ଥର ତୀର୍ଥତା ସାଧୁର ସାଧୁତା ସବୁ ନଷ୍ଟ ହେଇଗଲା ଖାଲି ସେତିକି ନୁହେଁ ତରୁଣୀ ପ୍ରଭୁ ତାଗେ ହେ ଶାଳକା ବୁଦ୍ଧିଦାୟକ ଦେଖନ୍ତୁ କୁହାହେଇଛି ଶ୍ରୀମଦ ଭାଗବତ ରଚନା ପୂର୍ବରୁ ସ୍କନ୍ଦ ପୁରାଣ ପଦ୍ମପୁରାଣ ମହିମା ବର୍ଣ୍ଣନା କରାଯାଇଛି ଏଥିରେ ବ୍ୟାସ ଲେଖିଛନ୍ତି 5000 ବର୍ଷ ପୂର୍ବରୁ ଲେଖା ହେଇଛି କଳିର ଲୋକମାନଙ୍କ ଗତି କି ପ୍ରକାର ହବ ତରୁଣୀ ପ୍ରଭୁତା ଗେହେ ଘରେ ଘରେ ସବୁ ତରୁଣୀ ମାନଙ୍କର ସ୍ତ୍ରୀ ମାନଙ୍କର ରାଜ ଚାଲିବ ହୋମ୍ ମିନିଷ୍ଟର ମାନଙ୍କର ରାଜ ଏଠି ଭାଗବତ କହିଛନ୍ତି ଆଜ୍ଞା ବଡ଼ ଆଶ୍ଚର୍ଯ୍ୟ କଥା ପୂର୍ବରୁ ସବୁ ଲେଖା ହେଇଛି ହଜାର ହଜାର ବର୍ଷ ପୂର୍ବରୁ ଶାଳକା ବୁଦ୍ଧିଦାୟିକା ଶାଳ ଶଳା ମାନେ ଲିଗାଲ ଆଡଭାଇଜର ହେବେ ନିଜର ବୃଦ୍ଧ ପିତାମାତା ଥିବେ ତାଙ୍କୁ ପଚାରୁନଥିବେ ଶଳାକୁ ଡାକିବେ ଫୋନ୍ କରି ଆସିଲୁ ଟିକେ ବୁଦ୍ଧି ଟିକେ ଦେ ଟିକେ ଶଳା ମାନେ ବୁଦ୍ଧି ଶାଳକା ବୁଦ୍ଧିଦାୟକ ସିଧା ଶବ୍ଦ ଲେଖିଛନ୍ତି ବ୍ୟାସ ଦେ ତରୁଣୀ ପ୍ରଭୁତା ଘ ଶାଳକା ବୁଦ୍ଧିଦାୟକ ବିକ୍ରୟଣୀ କନ୍ୟାମାନଙ୍କୁ ବିକ୍ରୟ କରିବେ ଲୋଭା ଲୋଭରେ ବିକ୍ରୟ କରିବେ ସବୁ ଝିଅମାନେ ବିକ୍ରି କରିଦେ ତାପରେ ଦମ୍ପତି ନା କଲକଣମ ଦାମ୍ପତ୍ୟ ଜୀବନରେ କଳହ ସବୁବେଳେ ହବ ସବୁବେଳେ କଳହ ପଡ଼ିବନି କେବେ ସବୁବେଳେ କଳହ ହବ ଲେଖା ହେଇଛି ପୂର୍ବରୁ ତେଣୁ ତାଙ୍କ ମନ ବିଷାଦ ଏସବୁ ଦେଖି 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 ନାରଦ କହିଲେ ମହାରାଜ ଏସବୁ ଦେଖି ଦେଖି ମୋ ମନ ବିଷାଦ ବିମର୍ଶ ବିଜଡ଼ିତ ହେଲା ସେତେବେଳେ ମୁଁ ଅଶାନ୍ତ ଭାବରେ ପରିଭ୍ରମଣ କରୁଛି ହଠାତ୍ ପ୍ରବେଶ କଲି କେଉଁଠି ଯମୁନା କୂଳରେ ଯମୁନା କୂଳରେ ଦେଖିଲେ ଗୋଟେ ତରୁଣୀ ଗୋଟେ କ୍ରନ୍ଦନରତା ତାର ଚତୁର୍ପାଶ୍ୱରେ ସହସ୍ର ପରିଚାରିକା ତାର ସେବାରେ ନିଯୁକ୍ତ ଆଉ ତାରି ଚରଣ ତଳେ ଭଲୁଣ୍ଟିତ ସେ ଦୁଇ ଜଣ ବୃଦ୍ଧ କୌତୁହଳ ବସ୍ତୁ ମୁଁ ତା ପାଖକୁ ଗଲି ଦେଖିଲି ତାପରେ ମୁଁ ଯେତେବେଳେ ପଶ୍ଚାତପଦ ହେଉଛି ଦେଖିଛି ଜଣେ କାନ୍ଦୁଛି ସେ ସମୟରେ ସେ ମୋତେ ସେ ତରୁଣୀ ଚିତ୍କାର କରିଗଲେ ଭୋ ଭୋ ସାଧୁ କ୍ଷଣତିଷ୍ଟ ହେ ସାଧୁ ଟିକେ ରୁହନ୍ତୁ ମୋ ଚିନ୍ତା ପପି ନା ସେ ମୋର ଚିନ୍ତାକୁ ଦୂର କରନ୍ତୁ କାହିଁକିନା ଦର୍ଶନ ତମ ଲୋକସ୍ୟ ଲୋକମାନଙ୍କର ଏ ସଂସାରରେ ଆପଣଙ୍କ ଦର୍ଶନ ସର୍ବତ ଆଗ ଘର ସମସ୍ତ ପାପ ନଷ୍ଟ କରିଦେବ ଯେତେବେଳେ ନାରଦଜୀ ଫେରିକି ପଳାଇ ଆସୁଛନ୍ତି
ସେ ତରୁଣୀ କହୁଛନ୍ତି ଭୋବ ସାଧୁ କ୍ଷଣତିଷ୍ଠ ହେ ସାଧୁ ମହାତ୍ମା ଆପଣ ଟିକେ ରହିଯାଆନ୍ତୁ, ମୋ ଚିନ୍ତା ମୋ ପିନାଶ ମୋର ଚିନ୍ତାକୁ ଦୂର କରନ୍ତୁ, କାହିଁକିନା ଆପଣଙ୍କ ସଦୃଶ ମହାତ୍ମାଙ୍କ ଦର୍ଶନ ଏ ଲୋକମାନଙ୍କର ସବୁ ପାପ ନଷ୍ଟ କରିଦେ। ଏଥିପାଇଁ କୁହାଗଲା ଅୟଂ ହି ପରମ ଲାଭ ବୈକୁଣ୍ଠ ପ୍ରିୟ ଦର୍ଶନ। ବୈକୁଣ୍ଠର ପ୍ରିୟ ହେଉଛନ୍ତି ଭଗବାନଙ୍କର ଭକ୍ତମାନେ, ତାଙ୍କରି ଦର୍ଶନ ଯଦି ହେବ ପରମ ଲାଭ ହବ, ସବୁଠୁ ବଡ଼ ଲାଭ। ବହୁତ ଲାଭ ଏଇଟା ଜଗତରେ ଦୁର୍ଲଭ ହେଉଛି ମଣିଷ ଜନ୍ମ, ତାଠୁ ଆହୁରି ଦୁର୍ଲଭ ହେଉଛି ସତ୍ସଙ୍ଗ। ଭଗବାନଙ୍କର ଭକ୍ତମାନଙ୍କ ଦର୍ଶନ ହିଁ ଦର୍ଶନ ପବିତ୍ର କର, ଏଇ ତୁମାର ଗୁଣ ତୁମାର ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ବୈଷ୍ଣବମାନଙ୍କ ଦର୍ଶନ, ସନ୍ଥମାନଙ୍କ ଦର୍ଶନ, ସାଧୁ ମହାପୁରୁଷମାନଙ୍କ ଦର୍ଶନ, ଇଏ ବହୁତ ଜନ୍ମର ପୁଣ୍ୟର ଫଳ ଇଏ ବୈଷ୍ଣବ ଦର୍ଶନ। ଏଥିପାଇଁ କୁହାଗଲା ଯେଖାନେ ବୈଷ୍ଣବମାନ କରେନ ବିଜୟ, ଯେଉଁଠି ବୈଷ୍ଣବମାନେ ବିଜୟ କରନ୍ତି ମାନେ ପଦାର୍ପଣ କରନ୍ତି, ସବୁ ତୀର୍ଥ ସେ ସ୍ଥାନ ତୀର୍ଥମୟ ହୋଇଯାଏ, ସବୁ ତୀର୍ଥର ସମାଗମ ସେଇଠି ହୋଇଥାଏ। ସେଥିପାଇଁ ସେ ତରୁଣୀ କହୁଛନ୍ତି ଆରେ ମହାରାଜ ଆପଣଙ୍କ ସଦୃଶ ମହାତ୍ମାଙ୍କର ଦର୍ଶନ ହିଁ ଯଥେଷ୍ଟ, ଆପଣ ଟିକେ ଛିଡ଼ା ହୁଅନ୍ତୁ କୁହନ୍ତୁ, ମୁଁ ମୋର ଚିନ୍ତା ଦୂର କରନ୍ତୁ। ଇଏ କହିଲେ କ୍ୱାସି ତୁମ କିଏ ତୁମେ କା ବି ମୋ ଏ ଦୁଇ ଜଣ କିଏ ନାର୍ଯ୍ୟକା ପଦ୍ମ ଲୋଚନ ଏ ପଦ୍ମ ପଳାସ ଲୋଚନ ଏଇ ସ୍ତ୍ରୀମାନେ ଯୁବତୀମାନେ କିଏ ତୁମର ଯେ ସେବା କରୁଛନ୍ତି। ହେ ଦେବୀ ସବିସ୍ତାର ବଦଂ ଦେବୀ ତମ ଦୁଃଖ ସେ କାରଣ, ହେ ଦେବୀ ବିସ୍ତାର କରି କୁହନ୍ତୁ ତୁମର ଦୁଃଖ କ'ଣ। ସେଥିରେ ସେ କହିଲେ ଅହଂ ଭକ୍ତି ରୀତି ଖ୍ୟାତା, ମୁଁ ହେଉଛି ଭକ୍ତି ଦେବୀ, ଇ ମୋ ତନ ମତ ଏ ଦୁଇ ଜଣ ମୋର ପୁଅ, ଜ୍ଞାନ ବୈରାଗ୍ୟ ନାମାନ, ୟାଙ୍କ ନାଁ ହେଉଛି ଜ୍ଞାନ ବୈରାଗ୍ୟ, କିନ୍ତୁ ଜର୍ଜର ଗତ କଲି ସମୟ ଅନୁସାରେ ମାନେ ଜର୍ଜର ବୃଦ୍ଧ ପ୍ରାପ୍ତ ହେଇଯାଇଛନ୍ତି, କାଳୀନ ଜର୍ଜର ଗତ। ମୁଁ ବି ଏ ପ୍ରକାର ମୋର ବୁଢ଼ି ହେଇଥିଲି, ମୋର ବି ରୂପ ନଷ୍ଟ ହେଇଥିଲା ଯେତେବେଳେ ଭ୍ରମଣ ସାର ମୁଁ ପ୍ରକଟ ହେଲି ଦ୍ରାବିଡ଼ ଦେଶରେ। ଧୀରେ ଧୀରେ ମୁଁ ସବୁ ଭ୍ରମଣ ମାନେ ଭକ୍ତି ଦେବୀ କହୁଛନ୍ତି, ମୁଁ ଭକ୍ତି ଦେବୀ ଦ୍ରାବିଡ଼ ଦେଶରେ ପ୍ରକଟ ହେଲି, ଧୀରେ ଧୀରେ ସାରା ଆର୍ଯ୍ୟ ଭୂକଣ୍ଡ ପରିଭ୍ରମଣ କଲି, ଧୀରେ ଧୀରେ ମୋର କ'ଣ ହେଲା ପାଖଣ୍ଡିମାନଙ୍କର କୁଠାରଘାତରେ ଧୀରେ ଧୀରେ ମୋର ଶରୀର ପୁରା ଜରାଗ୍ରସ୍ତ ହେଇଗଲା। ଯେତେବେଳେ ମୁଁ ଯଦୃଚ୍ଛା କମେ ଭଗବତୀ ଇଚ୍ଛାରେ ବୃନ୍ଦାବନରେ ପ୍ରବେଶ କଲି, ସେତେବେଳେ ମୋର ପୂର୍ଣ୍ଣ ମୋର ସେ ଶରୀର ପ୍ରାପ୍ତ ହେଇଗଲା। କିନ୍ତୁ ମୋ ପୁଅ ଦୁଇଟା ଜ୍ଞାନ ବୈରାଗୀ ଶୋଇଛନ୍ତି ଏଠି, ସେମାନେ ଉଠୁନାହାନ୍ତି। ତେଣୁ ହେ ମହର୍ଷି ଆପଣ କୁହନ୍ତୁ, ଜଗତରେ ମା ଭଲେ ବୁଢ଼ୀ ହେଇଥାନ୍ତା ପୁଅମାନେ ଯୁବକ ହେଇଥାନ୍ତେ, ଇଏ ଶୋଭନୀୟ। କିନ୍ତୁ ଜଗତରେ ଏମିତି କେବେ ଦେଖିଛନ୍ତି ମାଆଟା ତରୁଣୀ ହେଇଥିବ ଯୁବତୀ ହେଇଥିବ ପୁଅ ପୁଅ ବୃଦ୍ଧ ହେଇଥିବ? ତେଣୁ ଇଏ ତ ଲଜ୍ଜାଜନକ ସ୍ଥିତି ମହାରାଜ, ଏଥିପାଇଁ ମୁଁ କାନ୍ଦୁଛି। ହେଲେ ନାରଜୀ ଏହା କାରଣ କ'ଣ, ଏମିତି କାହିଁକି ହେଲା? ସେତେବେଳେ ସେ ନାରଜୀ କହିଲେ ଦେଖ ଇଏ ହେଉଛି ଧାମର ପ୍ରଭାବ, ଏ ବୃନ୍ଦାବନର ପ୍ରଭାବ, ବୃନ୍ଦାବନଶ୍ଚ ସଂୟୋଗାତ୍, ବୃନ୍ଦାବନର ସଂଯୋଗରେ ହିଁ ତମେ କ'ଣ କଲ ପୁନଶ୍ଚ ତରୁଣୀ ତରୁଣୁ ନବା, ବୃନ୍ଦାବନର ପ୍ରଭାବରେ ଧାମର ପ୍ରଭାବରେ ସଂସ୍ପର୍ଶରେ ତମର ଏଇ ପ୍ରକାର ତରୁଣୀ ପୂର୍ବ ରୂପ ପ୍ରାପ୍ତ ହେଇଗଲ ତମେ। ତେଣୁ ଧନ୍ୟ ବୃନ୍ଦାବନଂ ଧାମ ୟେନ ଭକ୍ତି ନୃତ୍ୟତି ୟତ୍ର ଚ, ସେ ବୃନ୍ଦାବନ ଧାମକୁ ଧନ୍ୟ ଅତି ଧନ୍ୟ କୁହାଯିବ ଯୋଉଠି ସ୍ୱୟଂ ଭକ୍ତି ଦେବୀ ନୃତ୍ୟରତା, ଭକ୍ତି ଯୋଉଠି ନୃତ୍ୟ କରୁଛନ୍ତି। ଚାଲ ଆମେ ବୃନ୍ଦାବନ ଧାମର କୀର୍ତ୍ତନ କରିବା। ବ୍ରଜବନକୁ ମନ ଯା ଚାଲିରେ, ଜୟ ରାଧେ କୃଷ୍ଣ ବୋଲିରେ, ବ୍ରଜବନକୁ ମନ ଯା ଚାଲିରେ, ଜୟ ରାଧେ କୃଷ୍ଣ ବୋଲିରେ, ବ୍ରଜବନକୁ ମନ ଯା ଚାଲିରେ, ଜୟ ରାଧେ କୃଷ୍ଣ ବୋଲିରେ।
ନାଇ ଥିରେ କିଛୁ ନାହିଁ ସୁଖ ଭାଳ ମୂର୍ଖ ସବୁଟି ଦୁଃଖରେ ନିବୃତ କୁଞ୍ଜରେ ବିଜୟ କରିଛନ୍ତି ନିବୃତ କୁଞ୍ଜରେ ବିଜୟ କରିଛନ୍ତି ରହି ଦେଖ ଚନ୍ଦ୍ର ମୁଖରେ ବ୍ରଜ ମନକୁ ଚାଲିରେ ଜୟ ରାଧେ କୃଷ୍ଣ ବୋଲିରେ ଘନ ରସମୟ କୃଷ୍ଣ ଆନନ୍ଦ ରୂପିଣୀ ରାଧାରେ ଚିନ୍ମୟ ଚିନ୍ମୟ ଚିଦ୍ଘନ ରସମୟ କୃଷ୍ଣ ଆନନ୍ଦ ରୂପିଣୀ ରାଧାରେ ସଖୀ ମଞ୍ଜରୀଙ୍କ ସଙ୍ଗରେ ରହିତ ସଖୀ ମଞ୍ଜରୀଙ୍କ ସଙ୍ଗରେ ରହିବୁ ନାସିବେ ସକଳ ବାଧାରେ ଜୟ ରାଧେ କୃଷ୍ଣ ବୋଲିରେ ନାସିବ ସକଳ ଜୟ ବ୍ରଜବନକୁ ମନ ଯା ଚାଲିରେ ଜୟ ରାଧେ କୃଷ୍ଣ ବୋଲିରେ ବ୍ରଜବନକୁ ନିଶାନ୍ତରୁ ରାସା ବସାନ ପର୍ଯ୍ୟନ୍ତେ ସେବାରେ ଥିବୁ ସନ୍ତତରେ ନିଶାନ୍ତରୁ ନିଷ୍କାମ ହୋଇନ ସାଧୁ ଜନେ ପୁଣ ନିଷ୍କାମ ହୋଇନ ସାଧୁ ଜନେ ପୁଣ ରହିଣ ଭାଳ ତୁ ଅନ୍ତରେ ନିଷ୍କାମ ହୋଇନ ସାଧୁ ଜନେ ପୁଣ
ब्रज बनक मन जतई रे जय राधे कृष्ण बोली रे ब्रज बनक मन जतई रे जय राधे कृष्ण बोली रे बीज मंत्र आधारे करीण हृदय रखरे श्री गुरु गोपाल कृष्ण भाषई से जुगल गोपाल कृष्ण भाषई से जुगल रस को भावी तु सुख रे ब्रज बनक मन जचली रे जय राधे कृष्ण बोली रे ब्रज बनक ब्रज बनक मन जचली रे जय राधे कृष्ण बोली रे राधे बरसाना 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 राधे बरसाना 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 ओ बरसाना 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 राधे बरसाना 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 हरे कृष्णा कृष्ण हरे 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 राम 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 हरे हरे हे राधे हरे कृष्णा कृष्ण कृष्ण हरे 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 राम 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 हरे हरे बोल वृंदावन धाम
धन्य वृंदावन धाम यत्र येनु भक्ति नृत्यति यत्र च। गोपालकृष्ण लिखिछन्ति आम तो वृंदावन तो जाइपाल मनटा को नहीं गले सी ब्रज बन को मन जा चाली रे जय राधे कृष्ण बोली रे मन तु ब्रज को चली जा राधा कृष्ण बोली बोली जो मैंने मन भितर सब भगवान को चिंतन करी करी हरे कृष्ण महंत्र जप करी राधा गोविंद नाम उच्चारण करी चुपचाप निश्चिंत जो मैंने मन भितर स्मरण कर स्मृति हो वृंदावन धाम से मैंने वास्तविक श्रेष्ठ भक्त कौन सी वायु उपाधि करा दरकार ना मन जार ब्रज राधाकृष्ण मानस सेवी भजन रु चरम पराकाष्ठ तिथि हूँ मन भितर राधाकृष्ण को सेवन कर किंतु से मानस मंथन पर यह सब आवश्यकता अच्छे सत्संग रही सेवा रही हजभजन रही विभिन्न प्रकार चौसठ अंग को साधन करा दरकार भक्ति सब टपस् साधन अच्छे चिंतन कर भगवत धाम भगवान शिव नारद जी कह अरे देवी तुम्हें किसी चिंता करनी कहीं चिंता कर वृथा खेदे सेवा आलम कथन चिंता तुर भगवान कहीं अपना चिंता कर वृथार चिंता करनी कहीं श्रीकृष्ण चरणाम्बुज स्मरण दुख गमिष्यति हे देवी तुम श्रीकृष्ण के चरण को चिंतन कर सब दुख दूर हो नारद जी कह श्रीकृष्ण चरण कोण को चिंतन कर सब दुख दूर हो आत्मनिवेदन तयापदे करी परम सुखी दुख दूर हो गल चिंता न रही चौदिक आनंद देखी दुख दूर हो शरणागत हो जावास सरल उपाय है भगवान पाखे शरणागत हृदय सहित हृदय से शरणागत नाई जो साष्टांग पड़ जाए से कथा कह जाए तेल से तार दुख रही तेल श्रीकृष्ण चरणाम्बुजन स्मरण दुख गमिष्यति कहीं श्रीकृष्ण साधारण नुहति द्रौपदी च परित्राता जी द्रौपदी को उद्धार करते बड़े कुरुसभा तले विवस्त्र करागला दस हजार हाथी बल दुशासन द्रौपदी को विवस्त्र करने प्रयास करस्ता हरिणी सदृश समस्त प्रार्थना कर कांदुचंती द्रौपदी पितामह भीष्म महान गांडीवधारी पार्थ धर्मराज युधिष्ठिर गदाधारी भीमसेन नकुल सहदेव द्रोणाचार्य विभिन्न प्रकार गुरुवर्ग को किए रक्षा कले रक्षा करते कि द्रौपदी च परित्राता कौरव मान विभिन्न प्रकार दाऊ जो रक्षा पाई पांडव मान खाली से जो मैंने गोपसुंदरी मान को जी मर्यादा रक्षा करते पालन करते कृष्ण क्वापी कुत्र नगत से कृष्ण कौन कौट चली जाइंस द्रौपदी का लज्जा निवारण करते कौरव मान कलमश विपद रू जो पांडव मान प्रति पदे पदे रक्षा कर गोपसुंदरी मान मान रक्षा करते कृष्ण कड़े जाइना हे देवी तुम से कृष्ण भजन कर कहीं तुम्हें हूँ भक्ति देवी तुम्हें जाणि तुम जो गोलोक रू भूलोक अवतीर्ण हल तुम साथी तुम दासी रूप से मुक्ति की पठे थे ठाकुर जी कि तुम प्रभाव ए प्रकार विस्तारित है प्रकार प्रभाव तुम से मुक्ति देवी किसी आवश्यकता रही तेणु जगत में मुक्ति आई चाहू ना तुम प्रभाव क्या मुक्ति देवी तो भक्ति चाहिए कि विश्व मुक्ति मध्य मुक्ति चाहिए भक्ति चाहिए तेणु से दासी रूप से मुक्ति आसला पठाईगला ताशोधाम को यही जुगे बर्तमान मुक्ति किए चाहूना तेणु मु शपथ करुची हे देवी तुम जो प्रभाव तुम निजे जान तुम किए तुम स्वरूप कौन मुझे बास्तव तुम प्रभाव कमती तेणु शपथ करुची कलीजुगर प्रति घरे घरे मु तुमको स्थापना करी ए कलीजुग सदृश जुग ना कलिना सदृश को भी जुग नास्ती बराने हे बरा मैंने कली सदृश जुग जगत रे ना एम तस्मिन तम स्थापी गेहे गेहे जने जने कह तेणुकर मुझ तुमको स्थापना कर प्रति घरे घरे प्रति लोक हृदय आज देखित गल्फ कंट्री पाकिस्तान में हरे कृष्ण कीर्तन हूँ आज विश्व एमती कौन स्थान ना जो आज हरिनाम गुंजरित हो सारा विश्व आज छुट्टी आसी कल प्रभुपाद कृपार वृंदावन गाजीवास तमाम दुनिया आज आ ब्रज कौन वृंदावन कौन राधा कौन कृष्ण कौन
ସମସ୍ତେ ଆଚାରଣ ବି ପ୍ରଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମୁଖରେ କେବଳ ଗୁଞ୍ଜରିତ ହେଉଛି କେବଳ ଭଗବତ ଚୈତନ୍ୟ ମହାପ୍ରଭୁ ପ୍ରଦର୍ଶିତ ହରିନାମ। ସମସ୍ତେ ଉଜ୍ଜଳ ରସ ଭିତରେ ଆପ୍ଲୁତ ହେଉଛନ୍ତି। ଏ କାହିଁ ଖଡ଼ଖଡ଼ କରୁଛ? ମାଙ୍କଡ଼ ଦଳ ରହିଲେ ସେମିତି ହବ ଆଉ। ତେଣୁ ମୁଁ ତମକୁ ପ୍ରତି ଘରେ ଘରେ ପୃଥିବୀତେ ଅଛେ ଯେତେ ନଗରାଧିଗ୍ରାମ ସର୍ବତ୍ର ପ୍ରସାର ହେବ ଆମର ନାମ ମହାପ୍ରଭୁଙ୍କ ବାଣୀ। ପୃଥିବୀରେ ଯେତେ ନଗର ଗ୍ରାମ ଅଛି ସବୁଠି ମୋର ନାମ ପ୍ରଚାର ହବ। ଏଥିପାଇଁ କହିଲେ ଯାରେ ଦେଖ ତାର ଏକ କୃଷ୍ଣ ଉପଦେଶ ସର୍ବତ୍ର ଆମର ଆଜ୍ଞା କର ପ୍ରକାଶ। ହେ ନିତ୍ୟାନନ୍ଦ ହେ ସୁନ ସୁନ ନିତ୍ୟାନ ସୁନ ହରିଦାସ ହେ ହରିଦାସ ହେ ନିତ୍ୟାନନ୍ଦ ତମେ ଯାହାକୁ ଦେଖିବ ମୋରି କଥା ହିଁ କୁହ ବାସ। ଭଗବତ ନାମ କଳି ଯୁଗରେ କଳ କୀର୍ତ୍ତନ ଖିଆ ଭକ୍ତି ଆଜ୍ଞା କଲ କେଶବ କୀର୍ତ୍ତନାଥ କୁହାଗଲା। ଯତ୍ଫଳ ନାସ୍ତି ତପସ୍ୟା ନାମ ଯୋଗେନ ସମାଧି ନା ବା ତତ୍ଫଳ ସମେତ ଲୋଭ କଲ କେଶବ କୀର୍ତ୍ତନାଥ। ଯେଉଁ ଫଳ ତପସ୍ୟାରେ ନାହିଁ, ଯେଉଁ ଫଳ କୌଣସି ଯୋଗରେ ନାହିଁ, ସମାଧିରେ ନାହିଁ, ସେହି ଫଳ ପ୍ରାପ୍ତ ହେବ କେବଳ କଳିତ କେଶବ କୀର୍ତ୍ତନ କଲେ। ଭଗବତ ନାମ କଥା ଭଗବତ କଥା କୀର୍ତ୍ତନ ଭଗବାନଙ୍କ ନାମ କୀର୍ତ୍ତନରେ ଏହି ଆଧାର କୁହାଗଲା କଳି ଯୁଗରେ। ତେଣୁ ହେ ଦେବୀ ମୁଁ ତମକୁ ଘରେ ଘରେ ସ୍ଥାପନା କରିବି ପ୍ରତିଷ୍ଠା କରିବି। ଖାଲି ସେତିକି ନୁହେଁ, ଏଇ ଯେ କଳି ଯୁଗରେ ଭକ୍ତି ପ୍ରାପ୍ତ ହେବାଟା ବହୁତ ବଡ଼ ସ୍ୱୀକୃତିର ଫଳ। ଇଏ ନୃଣାଂ ଜନ୍ମ ସହସ୍ରେଣ ଭକ୍ତ ପ୍ରୀତି ଜାୟତେ। ଅନେକ ଅନେକ ଜନ୍ମ ପରେ ହଜାର ହଜାର ଜନ୍ମ ପରେ ନୃଣାଙ୍ଗ ମାନେ ଲୋକ ବ୍ୟକ୍ତି ହଜାର ହଜାର ଜନ୍ମ ପରେ ଗୋଟେ ମଣିଷର ଭକ୍ତି ପ୍ରତି ପ୍ରୀତି ଆସିବ ସମସ୍ତେ ଆସିବନି। ନାରଜୀ କହୁଛନ୍ତି ନୃଣାଙ୍ଗ ଜନ୍ମ ସହସ୍ରେଣ ହଜାର ହଜାର ଜନ୍ମ ପରେ ଭକ୍ତ ପ୍ରୀତି ଜାୟତେ ଭକ୍ତି ପ୍ରତି ପ୍ରୀତି ଆସିବ। ତେଣୁ କଲୌ ଭକ୍ତି ଭକ୍ତ କୃଷ୍ଣ ପରିସ୍ଥିତ କଳିରେ ଏକମାତ୍ର ଭକ୍ତି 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 ଯେଉଁ ଭକ୍ତି ଦ୍ୱାରା କୃଷ୍ଣ ବଶୀଭୂତ ହେବେ ଭକ୍ତି ବଶ ପୁରୁଷ ଶ୍ରୀକୃଷ୍ଣ ଆକର୍ଷଣୀ ଚାଷ କୁହାଗଲା। ଶ୍ରୀକୃଷ୍ଣଙ୍କୁ ମଧ୍ୟ ଯିଏ ଆକର୍ଷଣ କରିବ ଭକ୍ତିରେ ସର୍ବାକର୍ଷଣ କୃଷ୍ଣଙ୍କୁ ମଧ୍ୟ ଯିଏ ଆକର୍ଷଣ କରେ ସେ ଦେବୀ ହେଉଛନ୍ତି ଭକ୍ତି ଦେବୀ। ତେଣୁ କୁହାଯାଇଛି ଏଠି କଳୋ ଭକ୍ତି କଳୋ ଭକ୍ତି କଳିର କୌଣସି ମାର୍ଗ ପ୍ରଶସ୍ତ କରାଯାଏନି ଶାସ୍ତ୍ରରେ। କ'ଣ କରିବ କଳି ଯୁଗରେ? ଏକମାତ୍ର ଭକ୍ତି ଭକ୍ତି ବଶ ପୁରୁଷ ସେ ତ ଭକତ ଭାବରେ ବନ୍ଧାରା ଭକତ ଜୀବନ ଧନ। ଏକମାତ୍ର ଭକ୍ତି ଦରକାର। ତେଣୁ ହେ ଦେବୀ ମୁଁ ତମକୁ ପ୍ରତିଷ୍ଠା କରିବି। ହଁ, ତମେ ଯଦି ଚାହୁଁଛ ଏ ପୁତ୍ର ଦୁଇଟାକୁ ନବଯୌବନ ପ୍ରାପ୍ତ କରିବା ପାଇଁ ମୁଁ ପ୍ରୟାସ କରିବି। ତାପରେ ପ୍ରୟାସ ଆରମ୍ଭ କଲେ ଭକ୍ତି ଦେବୀ ଖୁସି ହେଇଗଲେ। ସେ ତାଙ୍କର ଯେତେ ସବୁ ଜାଣିଛି ନାରଦ ଯାହା ଯାହା ଜାଣିଥିବ ସବୁ କହିଲେ। ସେଠି ବିଷ୍ଣୁ ସହସ୍ର ନାମ ବି ପାଠ କଲେ, ଭଗବତ ଗୀତା ବି ପାଠ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା, ବାସ୍ ସେମାନେ ଖାଲି ଉଠିଲେ ଟିକେ ହାଇ ମାରିବା ତ ଶୋଇପଡ଼ିଲେ, ଆଖି ବି ଖୋଲିନାହାନ୍ତି। ଯେତେବେଳେ ନାରଦଙ୍କର ସବୁ ସମର୍ଥ ସରିଗଲା ସେ ଗୋଟେ ଲାଇଟଲି ନେଇଥିଲେ, ଦୁଇ ଜଣ ସବୁ ଉଠି ପଡ଼ିବେ କ'ଣ ଏଥିରେ ଇଏ ଯେତେ ଯାହା ମନ୍ତ୍ର ସବୁ ଜାଣିଥିଲେ ସବୁ ଭଗବାନଙ୍କର ଭକ୍ତ ନା ସବୁ କିଛି ପ୍ରୟୋଗ କଲେ କିନ୍ତୁ ସେମାନେ ଉଠିନାହାନ୍ତି। ତାଙ୍କର ଝାଳ ବାହାରି ପଡ଼ିଲା, କହିଲେ ଆରେ ମୁଁ ପ୍ରତିଶ୍ରୁତି ଦେଇଥିଲି ଆଉ ପୁଅ ଦୁଇଟାକୁ ପୂର୍ବ ହୃତ ଯୌବନକୁ ପ୍ରାପ୍ତ କରିବା ପାଇଁ, କିନ୍ତୁ ଏମାନେ ତ ଜାଗ୍ରତି ହେଉନାହାନ୍ତି, ଚେତନା ହିଁ ଏମାନଙ୍କର ଆସୁନି। ଯେତେବେଳେ ନାରଦ ନିଜର ସବୁ ସମର୍ଥ ତାଙ୍କର ଶେଷ ହେଇଗଲା ସେତେବେଳେ ସେ କ'ଣ କଲେ ନା ଆଉ କିଛି ଆଶା ନାହିଁ, ନିଶ୍ଚିତ ଯିବା ଭଗବାନଙ୍କୁ ଭଜନ କରିବା ଏଇ ପ୍ରକାର। ତାପରେ ସେ ଆସିଲେ କିଛି ଜଣଙ୍କୁ ପଚାରିବା ପାଇଁ ଆସିଲେ। ଯେତେବେଳେ ସେ ପରାସ୍ତ ହେଲେ ନିଜେ ନିଜର ସମର୍ଥରୁ ବାହାର ହେଇଗଲା କଥାଟା, ସେତେବେଳେ ସେ ବଡ଼ ବଡ଼ ସାଧୁ ମହାତ୍ମା ପାଖକୁ ଗଲେ। କେତେ ରସିକ ସତ ବଡ଼ ମଜା କରି କୁହନ୍ତି, ଯେତେବେଳେ ନାରଦଜୀ ଆସୁଛନ୍ତି ପଚାରିବା ପାଇଁ ସେତେବେଳେ କିଛି ମହାତ୍ମାନେ କ'ଣ କଲେ, ବୋର୍ଡ ମାରିଦେଲେ ମୌନ ବ୍ରତ, ମୌନ ବ୍ରତ ଚାଲିଛି, କଥାବାର୍ତ୍ତା ବନ୍ଦ, ଚତୁର୍ମାସିଆ ଉପଲକ୍ଷେ ବାବାଙ୍କର ମୌନ ବ୍ରତ, ସେ କାହା ସହିତ କଥା ହେବେନି। ଆଉ କେତେ କ'ଣ କଲେ, ଦ୍ୱାର ବନ୍ଦ କରିଲେ, ଆଶ୍ରମ ତାଲା ବାହାରୁ ତାଲା ପକାଇଦେଲେ, ଭିତରେ ବସିଲେ, କେତେ ମୈଦାନ ଛାଡ଼ି ପଳେଇଲେ। କାହିଁକିନା ନାରଦଜୀ ଭଗବାନଙ୍କର ଅନନ୍ୟ ଏକନିଷ୍ଠ ଏକାନ୍ତ ଏକାନ୍ତିକ ଭକ୍ତ, ସିଏ ଯେଉଁ କଥାର ସମସ୍ୟାର ସମାଧାନ କରିପାରୁନାହାନ୍ତି। ଆମେ ଦୁଇ ଚାରି ବର୍ଷ ହେଲା ଆସି ଭଜନ କରୁଛେ, ମାଳ ଫାଳି ପକଉଛେ, ଆମେ କ'ଣ କରିପାରିବା ମହାରାଜ? ତେଣୁ ବରଂ ଏଇ ଯୁକ୍ତିତର୍କ କରିବା ଅପେକ୍ଷା ବରଂ ଚୁପଚାପ ରହିବାଟା ଭଲ। ତାଲା ପକେଇ ସବୁ ଫେରାର ହେଇଗଲେ ସବୁ ସାଧୁ ସନ୍ତମାନେ।
ରସିକ ସନ୍ତାନରେ ଭାବ ଦେଉଛନ୍ତି। ନାରଦଜୀ ଯୋଡ଼ି ପରାଙ୍ଗମୁଖ, ସେଠି ଆମେ କ'ଣ କରିପାରିବା? ତାପରେ ନାରଦ ଶେଷରେ ସ୍ଥିର କଲେ, ନାଇଁ, ଏକମାତ୍ର ଯିଏ ଭଗବାନ କି ଭଜନ କରିବା ଦରକାର, ତପସ୍ୟା କରି ଯଦି ସେ କୃପା କରିବେ ସେହି ମାଧ୍ୟମର ମାର୍ଗ ବତେଇବେ। ଦେଖନ୍ତୁ ଗୋଟେ କଥା, ମହତ୍ର ସ୍ୱଭାବ ଏଇଟା ଆଜ୍ଞା, ମହତ୍ମାନଙ୍କର ସ୍ୱଭାବ ହେଉଛି ସେମାନେ ଯଦି ସେମାନଙ୍କର ଯେଉଁମାନେ ସର୍ବଦା ଭଜନାନ୍ତି ମହାତ୍ମା, ଯେଉଁମାନେ ସବୁବେଳେ ସର୍ବକ୍ଷଣ ସର୍ବାନ୍ତକରଣରେ ସର୍ବାଦୌ ଭଗବତ ଚିନ୍ତନ ରହୁଛନ୍ତି, ଭଗବତ ମନ୍ଥନ ରହୁଛନ୍ତି, ଭଗବାନଙ୍କର ମାନସ ମନ୍ଥନ କରୁଛନ୍ତି, ସେହି ପ୍ରକାର ମହାନୁଭବଙ୍କ ମନ ଭିତରେ ଯଦି କୌଣସି ବଦ୍ଧ ଜୀବର କଥା ଯଦି ସ୍ଫୁର୍ତ୍ତି ହେଇଯାଏ, ତାହେଲେ ତାର କଲ୍ୟାଣ ହେଇଯିବ, କଲ୍ୟାଣ ହେଇଯିବ। ଆଉ କିଛି ସାଧନ କରିବା ଦରକାର ନାହିଁ। ଅତିମର୍ତ୍ତ ମହାଭଗତ ମହାପୁରୁଷ ମହାପୁରୁଷ ଯେଉଁମାନେ ଭଗବାନ ପ୍ରତିନିଧି ଯେଉଁମାନେ, ସେମାନେ ଯଦି ଆମ ସଦୃଶ ଆମମାନଙ୍କ ଭଳି ବଦ୍ଧ ଜୀବମାନଙ୍କ ଚିନ୍ତା ଯଦି ଠିକ କରିଦେବ ନା, ତାହେଲେ ଆମର କଲ୍ୟାଣ ହେଇଯିବ। କାହିଁକିନା ମହତ୍ର ସ୍ୱଭାବ ତାରିତେ ପାମର, ତାଙ୍କର ସ୍ୱଭାବ ହେଉଛି ପାମର ତ୍ରାଣ କରିବା ପାଇଁ। ନିଜ କାର୍ଯ୍ୟ ନାହିଁ ଯାନ ତବୁ ପରଘର, ନିଜର କାର୍ଯ୍ୟ କିଛି ନାହିଁ। ନାର ତ ଆରାମରେ ବସିଥାନ୍ତେ, ଯମୁନା କୂଳରେ ବସିଥାନ୍ତେ, ଭଗବାନଙ୍କ ପ୍ରତିନିଧି ସେମାନେ ରାଧାଣୀ ପ୍ରସାଦ ଦେଇଥାନ୍ତେ, ବସିକି ଖାଇଥାନ୍ତେ, ବସିକି ଭଜନ କରିଥାନ୍ତେ, କାହିଁକି ବୁଲୁଛ ଭାଇ? ନା, ତାଙ୍କର ସ୍ୱଭାବ ସେଇଟା, ନିଜ କାର୍ଯ୍ୟ ନାହିଁ ଯାନ ତବୁ ପରଘର, ନିଜର କିଛି କାର୍ଯ୍ୟ ନାହିଁ, କିନ୍ତୁ ଅନ୍ୟ ଘର ଘର ସବୁ ଯାଆନ୍ତି ଗଳି କନ୍ଦିରେ। ଯଦି ପ୍ରଭୁପାଦ ନା ହୋଇତ ତେବେ କି ହୋଇଥାନ୍ତା, ଯଦି ପ୍ରଭୁପାଦ ଜଗତକୁ ନ ଆସିଥାନ୍ତେ କଣ ହେଇଥାନ୍ତା ଜଗତରେ? ଆଜି କିଛି ହେଇନଥାନ୍ତା, ସବୁ ମାଛ ମାଂସ ଖାଇଥାନ୍ତେ, ମରିଥାନ୍ତେ ସବୁ। ଏକାଦଶୀ କ'ଣ, ହରିନାମ କ'ଣ, ଏ ତୁଳସୀ ମାଳା କ'ଣ, କିଛି ଜାଣିନଥାନ୍ତେ। କେତେ ଅବଦାନ କଲେ ଦେଖନ୍ତୁ ସେମାନେ ମହାପୁରୁଷମାନେ, ତାଙ୍କ ସ୍ୱଭାବ ଏଇଟା। ନାରଦଜୀ ଚିନ୍ତା କରିଛନ୍ତି ଭକ୍ତି ଦେବୀଙ୍କୁ ପ୍ରତିଶ୍ରୁତି ତାଙ୍କ ପୁଅକୁ ଉଠାଇବା ପାଇଁ, ତେଣୁ ମହତ୍ର ସ୍ୱଭାବ ତ ଅନ୍ୟକୁ ତ୍ରାଣ କରିବା, ସେଥିପାଇଁ ସେ ଦେଖିଲେ ଭଗବାନଙ୍କୁ ଭଜନ କରିବା ପାଇଁ ତପସ୍ୟା କରିବାକୁ ଚାଲିଲେ। ମୁଁ ଭଗବାନଙ୍କୁ ଆରାଧନା କରି ଭଗବାନ କୃପା କଲେ, ତାହେଲେ ଯେଉଁ ମାଧ୍ୟମ କହିବେ ସେ ମାଧ୍ୟମରେ ମୁଁ ଏମାନଙ୍କୁ ରକ୍ଷା କରିବି। ତେଣୁ ଭଗବାନଙ୍କର ଭଜନ କରି ଆମେ, ଭଗବାନ ଭଜନ କରିବା ଦରକାର। ଭଗବାନଙ୍କ ଭଜନ କରି ମଧ୍ୟ ବିଳମ୍ବ ହୋଇଯାଇପାରେ ଭଗ ସାକ୍ଷାତକାର କରିବା ବା ଭଗବାନଙ୍କୁ ପ୍ରାପ୍ତ ହେବା, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ଦୃଷ୍ଟାନ୍ତ ନାହିଁ ଇତିହାସରେ ପୁରାଣରେ, କୌଣସି ମହାତ୍ମାଙ୍କର ଚରଣାଶ୍ରିତ ହୋଇ ତାଙ୍କରି କୃପାକୁ ଆଧାର କରି ଯେଉଁମାନେ ସେବନ୍ମୁଖ ହେଉଛନ୍ତି ସେମାନଙ୍କର ଭଗ ସାକ୍ଷାତକାର କରି ବିଳମ୍ବ କେବେ ହେଇନି। ଏମିତି କୌଣସି ନଜିର ନାହିଁ, ଦୃଷ୍ଟାନ୍ତ ନାହିଁ। ଯେଉଁମାନେ ଏକାକୀ କେବଳ ଭଗବାନଙ୍କ ଭଜନ କରୁଛନ୍ତି ତାଙ୍କ ଅପେକ୍ଷା ଶ୍ରେଷ୍ଠ ସେମାନେ, ଯେଉଁମାନେ କୌଣସି ସଦ୍ଗୁରୁଙ୍କର ଚରଣାଶ୍ରିତ ହୋଇ ତାଙ୍କର କୃପାକୁ ଆଧାର କରି ଭଗବାନଙ୍କର ଭଜନ କରିଛନ୍ତି, ଏଥିରେ ଭଗବାନ ବେଶୀ କୃପାବିଷ୍ଟ ହେଇଥାନ୍ତି, ଜଲ୍ଦି ଭଗ ସାକ୍ଷାତକାର ହେଇଥାଏ। କାହିଁକିନା ସନ୍ଥମାନଙ୍କ ଚରଣକୁ ଆଶ୍ରୟ କରିକି କାହାର ପତନ ହେଇନି, ଇଚ୍ଛା ନଥିଲେ ତ ଭଗ ଠାକୁରଜୀଙ୍କର ସେ ବାଧ୍ୟତା ରକ୍ଷା କରିବା ପାଇଁ ତାଙ୍କରି, ଯେମିତି ଆମର ବଡ଼ ବଡ଼ ମନ୍ତ୍ରୀମାନେ ଆମ ସହିତ ତାଙ୍କର ସମ୍ବନ୍ଧ କିଛି ଚିହ୍ନା ନଥିବ, ଜାଣିନଥିବେ ଆମକୁ, କିନ୍ତୁ ତାଙ୍କ ପାଖରେ ଯେଉଁମାନେ ପି ଅଛନ୍ତି, ତାଙ୍କର ପାଇଲଟ ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି ଆମେ ଧରି ଆମ କାର୍ଯ୍ୟଟା ଜଲ୍ଦି ସାଧିତ ହେଇଯିବ, ସେ ସାଇନ୍ କରିଦେବେ, ରେକମେଣ୍ଡ କରିଦେବେ। ସେହି ପ୍ରକାର ଭଗବାନଙ୍କର ପ୍ରତିନିଧି ହେଉଛନ୍ତି ଗୁରୁବର୍ଗ, ମହାପୁରୁଷ ସନ୍ତ ମହାତ୍ମାମାନେ, ଏମାନଙ୍କ ଚରଣସିତ ହେଲେ ଆମର ଭଗବତ ସାକ୍ଷାତକାର ଗୋଲପ୍ରାପ୍ତି ଅନତି ବିଳମ୍ବେ କରତଳଗତ ହେଇଯାଉଛି ଅତି ଶୀଘ୍ର। ଏଥିପାଇଁ କହିଲେ ଏକାକୀ ଆମର ନାହିଁ ପାଏ ବୋଲି ହରିନାମ ସଂକୀର୍ତ୍ତନେ, ଏକାକୀ ସମ୍ଭବ ନାହିଁ ହରିନାମ ସଂକୀର୍ତ୍ତନ, କୃପା ସାପେକ୍ଷ ଅସାଧନ। ତେଣୁ ନାରଦ ମହାତ୍ମା ସେ ସଂକଳ୍ପବଦ୍ଧ ହେଲେ ତାଙ୍କୁ ରକ୍ଷା କରିବା ପାଇଁ, ସେଥିପାଇଁ ତପସ୍ୟା କରିବା ପାଇଁ ଦୌଡ଼ି ଦୌଡ଼ି ଯାଉଛନ୍ତି, ଝାଳ ପୁରା ଘର୍ମାକ୍ତ ଶରୀର। ଏହି ସମୟରେ ବିଶାଳ ପରି ଯେତେବେଳେ ପ୍ରବେଶ କରିଛନ୍ତି, ଚାରି ଭାଇଙ୍କ ଦର୍ଶନ ହେଇଯାଇଛି, ଚତୁର କୁମାର ପୂର୍ବଜ ସେମାନେ ପଚାରୁଥିଲେ କୁତଶ୍ଚ ଆଗମନ ତବ, କୁଆଡ଼ୁ କେଉଁଠୁ ଆସିଛ, କୁଆଡ଼େ ଯାଉଛ, ଏସବୁ କଥା କହିଲେ ଭାଇ ଏସବୁ ଘଟଣା। ଆଉ ସେ କହିଲେ ଦେଖ ବଡ଼ ସୌଭାଗ୍ୟରେ ଆପଣମାନଙ୍କ ଦର୍ଶନ ମିଳିଲା, ମୁଁ ସମସ୍ତଙ୍କୁ ପଚାରିଥିଲି ଆପଣମାନଙ୍କୁ ପଚାରିନଥିଲି, ଆପଣମାନେ କୁହନ୍ତୁ ଆପଣ ତ ଭଗବାନଙ୍କର ଭକ୍ତ ନା, ଚାରିକୁମାର ସଦା ବୈକୁଣ୍ଠ ନଳିଆ ହରିକୀର୍ତ୍ତନ ତତ୍ପରା,
ଚତୁକୁମାର ବର୍ଣ୍ଣନା କରାଯାଇଛି, ସଦା ବୈକୁଣ୍ଠ ନୀଳା, ନୀଳା ମାନେ ବାସ, ସବୁବେଳେ ବୈକୁଣ୍ଠରେ ବାସ କରନ୍ତି ବ୍ରହ୍ମାଙ୍କର ଚାରିକୁମାର, ସବୁବେଳେ ବୈକୁଣ୍ଠରେ ବାସ କରନ୍ତି। କାହିଁକି ନା ହରିକୀର୍ତ୍ତନ ତତ୍ପର, ତାଙ୍କର କୌଣସି ପ୍ରଫେସନ ବୃତ୍ତି ନଥିଲା, ଖାଲି ହରିକୀର୍ତ୍ତନ ହିଁ କରୁଥିଲେ, ସେମାନେ ହରିଙ୍କର କୀର୍ତ୍ତନ ହିଁ କରୁଥିଲେ। କାହିଁକି ନା କଥା ଅମୃତ ରସନ୍ମତା, କଥା ଅମୃତ ରସର ସେମାନେ ଉନ୍ମାଦ ହଉଥିଲେ। କଥା ମାତ୍ରିକ ଜୀବନ, ତାଙ୍କର କଥା ଏକମାତ୍ର ଜୀବନ ଥିଲା। ବ୍ରହ୍ମାଙ୍କର ଚାରିକୁମାରଙ୍କର ଏକମାତ୍ର ବୃତ୍ତି ପ୍ରଫେସନ ଧନ୍ଦା ଥିଲା ଭଗବାନଙ୍କର କଥା ଅମୃତରେ ଆସ୍ୱାଦନ କରି ସେମାନେ ଉନ୍ମତ ହଉଥିଲେ। କାହିଁକି ଗୋଟେ ବଡ଼ ନିଶା ଆଜ୍ଞା, ହରିନାମ ହରି କଥା ଗୋଟେ ବଡ଼ ନିଶା, ହରିଭଜନ ହରିଚିନ୍ତନର ନିଶା, ଇଏ ଗୋଟେ ଆଲକୋହଲ ଗୋଟେ କୁହାଗଲା। ଏଇ ଅମୃତ ଆସ୍ୱାଦନ ସେମାନେ ଉନ୍ମତ ହେଇକି ରହୁଥିଲେ, ସବୁବେଳେ ଉଦ୍ଦୀପନା ତାଙ୍କର ଜାଗ୍ରତ ହଉଥିଲା ଭଗବତ ସାକ୍ଷାତକାର ଆନନ୍ଦରେ। ଆଉ ସେମାନେ କଥା ମାତ୍ରିକ ଜୀବନ, ତାଙ୍କ ଜୀବନ ହିଁ କଥା ହଉଥିଲା। ସେଥିପାଇଁ ଜଣେ ବକ୍ତା ରୂପରେ ବସି ହଉଥିଲେ, ଆଉ ତିନି ଜଣ ବସି ଶୁଣୁଥିଲେ। ତାଙ୍କ ଜୀବନ ଏହା ହିଁ ବିତିଥିଲା, କଳ୍ପଜୀବୀ ମାନେ ସନାତନୀ ପୁରୁଷ, ସେମାନେ ଦେଖିବା ପାଇଁ 5 ବର୍ଷ ବୟସ ତାଙ୍କ, କାଳ ତାଙ୍କ ପାଖରେ ହାର ମାନିଥିଲା ତାଙ୍କ ପାଖରେ। ତାର କାରଣ ହେଉଛି ଭଜନ, ଆଉ କିଛି ନାହିଁ, ହରିଭଜନ। ହରିଭଜନ ଚମତ୍କାର ଏ ପ୍ରକାର, ଯେଉଁ ଭଜନ କରନ୍ତି ସେମାନେ କାଳକୁ ମଧ୍ୟ ଜୟ କରନ୍ତି। ଆମର ପ୍ରଭୁପାଦ ଜଣେ ଶିଷ୍ୟ ଭକ୍ତି ହୃଦି ବନ୍ଦେବ ଗୋସ୍ୱାମୀ ମହାରାଜ, ଭକ୍ତି ସଂସ୍କୃତ ପ୍ରଭାତ ଶିଷ୍ୟ ଜଣେ ଗୁରୁବର୍ଗ, ସିଏ ଅନ୍ତିମ ସମୟ ତାଙ୍କର ଅଦ୍ଭୁତ ସମୟ ଦେଖାଗଲା। ଯେତେବେଳେ ଅନ୍ତିମ ସମୟ ଆସିଛି, ଯେଉଁଦିନ ଶେଷ ମୁହୂର୍ତ୍ତ ତାଙ୍କର, ସେଇଦିନ ସେ ଶିଷ୍ୟମାନେ କହିଲେ, ଏଇ ଆଜି ମୋତେ କେହି ଛୁଇଁବନି, କହିଲେ ମୋତେ ନୂଆ ବସ୍ତ୍ର ଦେଇଦିଅ, ନୂଆ ବସ୍ତ୍ର ପରିଧାନ କଲେ, କହିଲେ ନୂଆ ଜପମୁଣି ଗୋଟେ ଦିଅ, ଜପମୁଣି ନେଇ ଆସିଲେ, ଗୁରୁପ୍ରତ ମାଳ ଜପ କଲେ, ପୁରା ତିଳକ ଫିଳ କରି ବସି ପୁରା ଖଟ ପରେ ବସିଛନ୍ତି, ଶଯ୍ୟା ସାଇଥିଲେ ତ ବସିଛନ୍ତି ସେ, କହିଲେ ଆଜି ସମସ୍ତେ କୀର୍ତ୍ତନ କର, ଭୁଲରେ ମୋତେ ସ୍ପର୍ଶ କରିବନି, ଖବରଦାର। କହିଲେ ହଁ ମାରେ କେହି କରିବନି, ଏ ଜପ ପାଟି କରି ଜପ କରି, ଇଏ କହିଲେ ହରେ କୃଷ୍ଣ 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 ହରେ ରାମ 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 ରେ, ଭକ୍ତ ନେଇ କରୁଛନ୍ତି ଜପ, ସେ କୀର୍ତ୍ତନ ଚାଲିଛି। ଧୀରେ ଧୀରେ ମହାରାଜଙ୍କର ଧୀରେ ଧୀରେ ସେ କୋଣ ଲୀଳା ଭିତରେ ପ୍ରବେଶ କଲେ, ସମାଧି ହେଇଗଲେ, ତାଙ୍କର ଆଉ ପାଟି ସ୍ପନ୍ଦିତ ହେଲାନି, ହାତ ଇଏ ହେଲାନି, କିଛି ତାଙ୍କର ନିଷ୍ଠାପର ସେବକ ଯେଉଁମାନେ ଥିଲେ ସେମାନଙ୍କ ମନ ଭିତରେ ଆସିଗଲା, ମାନେ ସନ୍ଦେହ ଆସିଗଲା, ଆରେ ମହାରାଜ କ'ଣ କଥା କହୁନାହାନ୍ତି, କିଛି ମୁଭମେଣ୍ଟ କିଛି ନାହିଁ, କରିବା କ'ଣ। ସେମାନେ ଜଣେ ସେବକ କଲେ, ଗୁରୁଦେବ ଗୁରୁଦେବ ମହାରାଜ ମହାରାଜ, ସେତେବେଳେ ସେ ଆଖି କଲେ, କହିଲେ ଫଟକାରିଲେ, କହିଲେ ମୁଁ କହିଥିଲି ନା, ଆମେ ବୋଲିଥିଲା ମାମାକେ ସ୍ପର୍ଶ କରିବେନି ନା, ତୁମାଦେର ଜଣେ ଏକଦିନ ଆମକୁ ଥାକତେ ହେବେ ଏଇ ଜଗତରେ, ତୁମମାନଙ୍କ ପାଇଁ ଗୋଟେ ଦିନ ମୋତେ ରହିବାକୁ ପଡ଼ିବ ଜଗତରେ। ତାର ତ ଗୋଲକରୁ ଆସିଯାଇଥିଲା, ତାଙ୍କର ବୈକୁଣ୍ଠ ଦୂତ ଆସିଲେ ତାଙ୍କୁ ନେବା ପାଇଁ, ଚିନ୍ତା କରନ୍ତୁ କି ପ୍ରକାର ମହାତ୍ମା ସେମାନେ। କହିଲେ ତୁମେ ସ୍ପର୍ଶ କଲେ ମୋତେ ଆହୁରି ଗୋଟେ ଦିନ ରହିବାକୁ ପଡ଼ିବ ଜଗତରେ, ମୁଁ ତ ଆଜି ଯାଇଥାନ୍ତି ଗୋଲକୁ। ପ୍ରଭୁପାଦ ଗଣମାନେ ସେ ପ୍ରକାର ତାଙ୍କ କାଳକୁ ନିଜ ହାତରେ ରଖିଥିଲେ ସେମାନେ। ତା ପରଦିନ ପ୍ରଚାର ହେଇଗଲା କଥା, ହଜାର ହଜାର ଭକ୍ତ ସବୁ ଆସିଲେ, ଶିଷ୍ୟ ପ୍ରଶିଷ୍ୟ ସବୁ, ଆରେ ମହାରାଜ ଆଜି ଅପ୍ରଗଟିଲା, ମହାରାଜ ବସି ଜପ କୀର୍ତ୍ତନ ଜପ କରୁଛନ୍ତି, ପୁରା ତେଜଦୀପ୍ତ ଶରୀର, ସମସ୍ତେ ବସି କୀର୍ତ୍ତନ ଚାଲିଛି। ଧୀରେ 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 ସେ ଭଗବତ ସାକ୍ଷାତକାର ଭଗବତ ଧାମ ଯାଇଛନ୍ତି, ଅଦ୍ଭୁତ ମହାତ୍ମା। ଭଗବତ ନାମରେ ଶକ୍ତି ପ୍ରକାର ଆଜ୍ଞା, ଯେଉଁ ହରେ କୃଷ୍ଣ ମହାମନ୍ତ୍ର ଯେଉଁ ଗୁରୁବର୍ଗ ଦେଇଛନ୍ତି, ଏ ସାଧାରଣ ନୁହେଁ, କିନ୍ତୁ ତାକୁ ଆମେ ମହାମୂର୍ଖ ତାର ବ୍ୟବହାର କରିପାରୁନି। ବାପା ସମ୍ପତ୍ତି ରଖିଛନ୍ତି, କୁଳାଙ୍ଗାର ପୁତ୍ର ତାକୁ ମଦ ଖାଇ ଗୋଡ଼େ, ତାକୁ ମାନେ ଅସତ୍ କ୍ରିୟାରେ ସବୁ ଖର୍ଚ୍ଚ କରେ। ସେହି ପ୍ରକାର ଆମର ସମ୍ପତ୍ତି ହେଉଛି ଯେ ଗୁରୁବର୍ଗ ଦେଇଛନ୍ତି ଆମକୁ ମହା ଭଗବତ ନାମ, ଗୋଲୋକର ସମ୍ପତ୍ତି ପ୍ରେମ ଧନ, ତାକୁ ଆମେ ଅସତ୍ କ୍ରିୟା କରୁଛେ ସବୁ, ତାର ଠିକ୍ ବ୍ୟବହାର କରିପାରୁନେ। ଯେଉଁମାନେ ଆକୁ ନିଷ୍ଠାର ସହିତ ଗ୍ରହଣ କରୁଛନ୍ତି ହରିନାମଟାକୁ, ସେମାନେ ବୁଝିଛନ୍ତି ଆର ମହତ୍ତ୍ୱ କେତେ ପାୱାରଫୁଲ୍ ଏ ହରିନାମ, ଏ ହରିକୃଷ୍ଣ ମହାମନ୍ତ୍ର, ତାର ଶକ୍ତି କେତେ। ଗୋଟେ ସ୍ଥାନରେ ବସିଥିବ, ଏ କେନ୍ଦୁଗୁଡ଼ା ଘର ଭିତରେ ବସିଥ, ଯଦି ଗୁରୁପତ ମାଳା ଧରିଛ, ଭଜନ କରିଛ, ମନ ଚାଲିଛ ବର୍ଷା ନା ବୃନ୍ଦାବନ, ପକ୍କା ଇଏ ପକ୍କା, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ନାମର ଶକ୍ତି ପ୍ରକାର, ଗୁରୁବର୍ଗ ଯେଉଁ ବୀଜରୋପଣ କଲେ, ବ୍ରହ୍ମାଣ୍ଡ ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଯିବ, ଗୁରୁ ପ୍ରକୃଷ୍ଟ ପ୍ରସାଦ ପାଇଁ ଭକ୍ତିଲତା ବୀଜ, ଜନ୍ମ ଜନ୍ମାନ୍ତ ଧରି ପଶୁପକ୍ଷୀ କୀଟ ପତଙ୍ଗ ଗ୍ଲୁମଲତା ମଣିଷ ବିଭିନ୍ନ ଜୋନିରେ ଆମେ ଯେ ଭ୍ରମଣ କରିକରି ଆସିଛେ, କୌଣସି ସୌଭାଗ୍ୟବଶତଃ ଗୁରୁଙ୍କ କୃପାରୁ କୃଷ୍ଣଙ୍କ କୃପାରୁ ଗୁରୁଦେବ ଆମକୁ ଭକ୍ତିଲତାର ବୀଜଟା ଦେଇଛନ୍ତି, ଅର୍ପଣ କଲେ ଆସିଥିଲେ, ଭକ୍ତିଲତା ବୀଜ ଦେଲେ, ହରିନାମ ପ୍ରଦ ଦେଲେ, ତାକୁ ଯେଉଁମାନେ ନିରପରାଧ ହେଇ ବାସ୍ ନିଃସ୍ୱାର୍ଥ ଭାବରେ ନିରଭିମାନ ଭାବରେ ନିଷ୍କପଟ ଭାବରେ ଯେଉଁମାନେ ଭଜନ କରୁଛନ୍ତି, ସେ ବୀଜ ଧୀରେ ଧୀରେ ଅଙ୍କୁରୋଦମ ହେବ, ଅଙ୍କୁରୋଦମ ହେଇ
प्रकट हे प्रकट होते भू भुव सो जन महतप ब्रह्मलोक बीरजा पार हो वैकुंठ अंतरिक प्रवेश कर वैकुंठ जाए गोलोक जीव गोलोक दिव्य रत्न से आस राधाकृष्ण जुगल चरण गुड़े हे से लता मान हृदय भितर जो बीज रोपण कराइट प्रकट हे से भजन मध्यम सीधा गोलोक जीव जुगल सरकार राधाकृष्ण चरण से श्रृंगार हो सही फल फल प्रेम फलटा कृष्ण प्रेम माने डायरेक्ट कनेक्ट कनेक्ट कि देखते मन पहुँचे सही पहुँचो से भाव ग्रहण करवा दरकार ना भजन टाइम होता है खाम ख्याल ना ये तेणुक महात्मा कहते बेश धारण करने 200 टाँग दरकार 200 टाँग बेश हो गला भक्तर बेश माली गुड़ी कि 100 टाँग तिलक माली सब कि पकड़ दोष रूप में बेस भक्त का बेस किंतु भक्त आवेश दोष जन्म दरकार बेश धारण करने 200 टाँग बेश धारण करदे माली गुड़ी किनीदेल गुरु पाखर तिलक माली नहीं गल बास आश्रित हो गल धूतिपति मिलल बेश 200 टाँग काफी दोष रूप भक्त बेश भक्त हवापाई भक्त आवेश जो कहगला गोटे भक्तर जो विचार भक्तर जो चिंतन भक्तर जो आदर्श से आवेश आस दुश जन्म बीतीज से आम मान अवस्था ये आज्ञा आम मान अवस्था ये हूँ बेश धारण कर भक्त आवेश ना मान कर आवेश आस क्रिया कह तार कथा कह चालीचलन कहीद तार विचार कहीद तार दैन जीवन जो आम विचार अवलोकन कर बुझी पारे से वास्तव पुस्थित अच्छा महात्मा मैंने तेणु चतु कुमार यही प्रकार थे भगवत भजन करते सब वाले हरि कीर्तन रसरे से उन्माद हो रोते कहले से कह अरे नारद तुम्हें प्रकृति पागल तुम पूरा भगवान अनन्य अकिंचन भक्त सारा ब्रह्मांड परिभ्रमण कर एक भूली जाइना ये पूर्व गोटे व्यवस्था रही तुम जो प्रश्न समस्या समाधान पूर्व गोटे व्यवस्था स्थिरीकृत होगवान कृपार से कौन से भागवत कथा भगवान पूत अम्लान चरित्र कीर्ति गाथा जदि हम तेल सब समस्या समाधान हो भागवत से सी कहले भागवत महिमा कहले खाली से नहीं प्रलय ही गमिष्यति श्रीमद भागवत ध्वनि अरे प्रलय मत दूर हो भागवत ध्वनि प्रलय भी रही आई जगत कली दोष सब दोष नष्ट जमी सिंह जदि सिंह शब्द ब्रुका जथा सिंहर शब्द जमी गधिया मान सब पलायनपंथी हूँ से प्रकार कली जिते दोष अच्छी सब किसी नष्ट श्रीमद भागवतर गर्जन रे भागवत भागवत कथार भगवान कथा तेणु भागवत शुणा दरकार चेतु कुमार सेठी भागवत कथा कहते आरंभ कले कथा हूँ कौटी विशालपुर बद्रीनाथ रे तो पैंडल नाला एवं सीना पैंडल करागला महाज आसिक कह टेंट फैंट लगाला आसन टी उच्चा है करागला सब साउंड फोन सब दरकार पड़ी जुगोपयोगी से विचारधारा से तेज कौन किसी ना गंगाकूल बस से बाली जाऊ एकटा करते बाली टाइम उच्चा करते उच्चार उपर जन बस पड़े से व्यास देवे तले टी बस पड़े से बाली दे बालुका पीठ से सब श्रोता हो गले कथा चलला कथा तो हूँ किसी लोक से कौन कथा कि चलती कौन बद्रीनाथ ने हरिद्वार कथा हाला कथा आरंभ कले हरिद्वार हरिक्षेत्र हरिद्वार कहीं हरिद्वार निकटवर्ती सब जनवसत सब अच्छा किसी सब पहाड़िया लोक मैंने सब आस जनवस जो धारण कर कथा आरंभ हो विभिन्न प्रकार सब ऋषि मान एकत्रित होती महात्मा सब आस मैंने सब गुंफा भितर से भजन करते सब चतु कुमार कथा कहे जे नारद जी को मुख्य श्रोता अन्न सब रही तेणु किसी महर्षि कौन कले सब लोक मान टाणी टाणी नहीं आसे कथा शुणापी कहीं हरिकथा जो हो आम जब कि लोक नहीं आसवा शुणापी सुजोग दवा ताल तार तो जहाँ पुण्य हम हम सुकृति हम आम मन किसी लाभ मिल आम लाभ
ମିଳିବ, କାହିଁକିନା ଆମ ଦ୍ୱାରା ଗୋଟେ ଲୋକ ଘରୁ ବାହାରି ଆସିଲା, ତାକୁ ଘରୁ କେମିତି ବାହାରକୁ ଆସିଲା ଆମ ଦାୟିତ୍ୱ, ଆମେ ନିଜେ ଚେଷ୍ଟା କରିବା ଦରକାର। ଚାଲର କେତେ ସୁନ୍ଦର କଥା ହେଉଛି, କୀର୍ତ୍ତନ ହେଉଛି, ସବୁବେଳେ ତ ସମୟ ନଷ୍ଟ କରୁଛ, ଚାଲ ଚାଲ ବସି ଶୁଣିବା ଟିକେ, ଦୁଇ ଘଣ୍ଟା ସମୟ ଦେଇପାରିବ, ଘଣ୍ଟେ ଦେଢ଼ ଘଣ୍ଟା ଶୁଣିବା, ତାପରେ ପ୍ରସାଦ ବି ଖାଇବାକୁ ମିଳିବ, ଆଉ କିଛି ଅସୁବିଧା ନାହିଁ। ସବୁ ପ୍ରକାର ବ୍ୟବସ୍ଥା ଠାକୁରଜୀ କରୁଛନ୍ତି, କଥା ଶୁଣିବା, ଅମୃତମୟ କଥା, ପ୍ରସାଦ ସେବନ କରିବା, ସେ ଶୋଇପଡ଼ିବା, ଲୋକଙ୍କୁ କହିକି ସେମାନେ ବୁଝି ଆସୁଛନ୍ତି ଆଣନ୍ତି, ସେଇଗୋଟି କଳା ଗୋଟେ ଆର୍ଟ ଗୋଟେ। ଆଜିକାଲି ଦେଖୁଛ ନା ସବୁ ବିଭିନ୍ନ ପ୍ରକାର ନେଟ୍ ବ୍ୟାଙ୍କିଂ ଅଛି, ସବୁ ମନି ଫଣ୍ଡ ଚିଟ୍ ସବୁ ରହିଛି, କିଛିଟା ଯଦି କରିଦେବେ ଗୋଟେ ଦୁଇଟା ଲୋକ କ୍ଲାଏଣ୍ଟ କରିଦେବେ, ମାନେ ତାର ସେ ତ ଯାହା ଲାଭ ପାଇବ, ତାର ପର୍ସେଣ୍ଟେଜ୍ ଆମକୁ କିଛି ମିଳେ, ଯେଉଁମାନେ କରୁଛନ୍ତି ଏସବୁ ନେଟ୍ ବ୍ୟାଙ୍କିଂ। ସେହି ପ୍ରକାର ଇଏ ବି ଗୋଟେ ନେଟୱାର୍କ ହରି କଥା ହେଉଛି, ଯେଉଁମାନେ ଶୁଣିଛନ୍ତି କାଲିଠୁ କରିବେ, ନିଜ ସାହି ପଡ଼ିଶା ପରିବାର ଲୋକ ଟାଣିକି ଆଣିବେ, ତାଦ୍ୱାରା ତାର ତ କଲ୍ୟାଣ ହେବ ଆଉ ନିଜର ବି ବେନିଫିଟ୍ ଏଥିରେ ବେଶୀ ପାଇବେ। ଏ ମାର୍କଟା ଏ ପ୍ରକାର, ଇଏ ଗୋଟେ ବଢ଼ିଆ ନେଟୱାର୍କ, ଇଏ ବହୁତ ଲାଭ, ଏଥିରେ ନିଜର କଲ୍ୟାଣ ହେବ, ତା ସହିତ ତାଙ୍କର ବି କଲ୍ୟାଣ ହେବ। ନିଜେ ନିଜେ ଉଦ୍ଧାର ହେବା, ଇଏ ତ ସାଂସାରିକ ଧର୍ମ, କଲିର ଧର୍ମ ଇଏ, ତେଣୁ ଅନ୍ୟକୁ ବି ଆମେ ଆସ୍ୱାଦନ କରିବା ଦରକାର, ଆମେ ଯେଉଁ ସୁଖ ଅନୁଭବ କରୁଛେ। ତେଣୁ କିଛି ମହାତ୍ମା ସେ ଲୋକମାନେ ସବୁ ଡାକି ନେଇ ଆସିଲେ, କଥା ଏବେ ଆରମ୍ଭ ହୋଇଛି, ଶତାଧିକ ଲୋକ ସବୁ ବସିଛନ୍ତି, ସହସ୍ରାଧିକ ଲୋକ ବସିଛନ୍ତି, କଥା ପେଣ୍ଡାଲ ଚାଲିଛି, ସେଇଠି ଧୀରେ ଦେଖାଗଲା ସେ କଥା ମଝିରେ ଗୋଟେ ଯୁବତୀ ଗୋଟେ ଉଠିକି ନାଚି ନାଚି ଆସିଲେ, ପୁରା ସବୁ ଆଶ୍ଚର୍ଯ୍ୟ ହେଇଗଲା, ଆରେ ରେ କିଏ ଗୋଟେ ହଠାତ୍ କିଏ ଗୋଟେ ମା ଗୋଟେ ମାତା ଝିଅ ନାଚନ୍ତି, ତାଙ୍କୁ ସବୁ ପଚାରୁଛନ୍ତି, ସବୁ ସନ୍ଦେହ ମାନେ କୋଳାହଳ ସୃଷ୍ଟି ହେଲା, ଧୀରେ ମୃଦୁ ଗୁଞ୍ଜରଣ ହେଲା, ସବୁ ଚାହୁଁଛନ୍ତି। ସେତେବେଳେ ବ୍ୟାସ ଆସନ୍ତି ବସ୍ତି ଆସନ୍ତି, ମହାରାଜ ଜୀ କହିଲେ, ଆରେ ଇଏ ତ ସାକ୍ଷାତ ଭକ୍ତି ଦେବୀ ପ୍ରକଟ ହେଇଗଲେ, ଇଏ ହେଉଛନ୍ତି ଭକ୍ତି ଦେବୀ, ଯେଉଁ ଭକ୍ତି ବୃନ୍ଦାବନରେ, ନାରଦ ଦେଖ ଇଏ ବୃନ୍ଦାବନରେ ଥିଲେ, ଯମୁନା କୂଳରେ ବସିଥିଲେ, ରୁରୁଦେବ ମାନେ କ୍ରନ୍ଦନ କରି ବସିଥିଲେ ନିଜର ଜ୍ଞାନ ବୈରାଗ୍ୟ ପୁଅର ପାଇଁ, କିନ୍ତୁ ତମେ ତାଙ୍କର ଦାୟିତ୍ୱ ନେଇଥିଲ, ତାଙ୍କରି ଉଦ୍ଧାର ପାଇଁ ତମେ ସଂକଳ୍ପ କରି ଏ ଭାଗବତ କଥାର ଆୟୋଜନ କଲ, ପ୍ରଭାବ ପଡ଼ି ହରିଦ୍ୱାରରେ କଥା ହେଉଛି, କିନ୍ତୁ ପ୍ରଭାବ ପଡ଼ିଲା ଯାଇ ବଦ୍ରୀନାଥ ଏ ଯମୁନାରେ ବୃନ୍ଦାବନରେ ଶହଶହ କିଲୋମିଟର ଆଉ ସେ ଭକ୍ତି ଦେବୀ ଆସିଛନ୍ତି। ସେ କହିଲେ ମୋର ଜ୍ଞାନ ବୈରାଗ୍ୟ ଇଏ ହେଇଛନ୍ତି, ପୂର୍ବ ରୂପ ପ୍ରାପ୍ତ ହେଇଛନ୍ତି, ସେ ମୋତେ ଗୋଟେ ସ୍ଥାନ ଦିଅନ୍ତୁ, ସ୍ଥାନ କେଉଁଠି ବସିବେ, କେଉଁଠି ସିଟ୍ ତ ଫିଲ୍ଅପ୍ ସବୁ ଜାଗା ନାହିଁ, ସ୍ପେସ୍ ନାହିଁ। ସେ କହିଲେ ଭକ୍ତମାନଙ୍କ ହୃଦୟରେ ପ୍ରବେଶ କର, ଭକ୍ତି ଦେବୀଙ୍କ ସ୍ଥାନ ଅଛି ଭକ୍ତମାନଙ୍କ ହୃଦୟ ଭିତରେ। ଆଜି ଯେଉଁମାନେ ସବୁ ବସି ଶୁଣୁଛେ ବା କୀର୍ତ୍ତନ କରୁଛେ, ଆମମାନଙ୍କ ଭିତରେ ଭକ୍ତି ବିରାଜମାନ ଅଛନ୍ତି, ଯେଉଁମାନଙ୍କ ଭିତରେ ସତ୍ୟ ସତ୍ୟ ଭକ୍ତି ବିରାଜମାନ ଅଛନ୍ତି, ସେମାନେ କଥାକୁ ପୁରା ଆତ୍ମସ୍ଥ କରନ୍ତି, ଅନୁଭବ କରନ୍ତି। ତେଣୁ କୁହାଗଲା ଭକ୍ତି ଦେବୀ କହୁଛନ୍ତି, ସକଳ ଭୁବନ ମଧ୍ୟ ନିର୍ଦ୍ଧନାସ୍ତେ ପିଧନ୍ୟା, ସମସ୍ତ ଭୁବନ ମଧ୍ୟରେ ନିର୍ଦ୍ଧନ ହୁଅନ୍ତୁ ତାକୁ ଧନ୍ୟ କୁହାଗଲା, ତାର ପଇସା କିଛି ନଥାଉ, କପର୍ଦ୍ଧକ୍ଷ ଶୂନ୍ୟ ହେଇଥାଉ, ସିଏ ଦରିଦ୍ର ବିଲା, ତାକୁ ଲୋକ କୁହନ୍ତୁ ଯେ ତ୍ରିଭୁବନ ମଧ୍ୟରେ ତାକୁ ଧନ୍ୟ କୁହାଯିବ, କାହିଁକି ନା ନିବସତି ଯଦି ନିବସତି ହୃଦି ଏ ସଂ ଶ୍ରୀ ହରିଭକ୍ତିରେ ଏକା, ଯାହାର ହୃଦୟ ଭିତରେ ହରିଭକ୍ତି ଅଛି, ହରିଙ୍କ ପ୍ରତି ଭକ୍ତି ଅଛି, ସେ ଜଗତରେ ନିର୍ଦ୍ଧନ ହେଲେ ତାକୁ ଧନୀ କୁହାଗଲା। ସକଲ ଭୁବନ ମଧ୍ୟେ ନିର୍ଦ୍ଧନାସ୍ତେ ପିଧନ୍ୟ ନିବସତି ହୃଦି ଏ ସଂ ଶ୍ରୀ ହରିଭକ୍ତିରେ ଏକା, ହରିରପି ନିଜ ଲୋକ ସର୍ବଥା ପବିହାୟ ପ୍ରବିଶତି ହୃଦି ତେ ସାଂ ଶ୍ରୀ ଭକ୍ତି ସୂତ୍ରପନୋଦ। କହିଲେ ହେ ମହାରାଜ, ଇଏ କହୁଛନ୍ତି ଦେଖ, ତ୍ରିଭୁବନ ମଧ୍ୟରେ ନିର୍ଧନ ହେଲେ ମଧ୍ୟ ସେ ଧନ୍ୟ ଯଦି ତା ହୃଦୟ ଭିତରେ ହରିଙ୍କ ପ୍ରତି ଭକ୍ତି ଅଛି, ଯାହାର ଅନ୍ତଃକରଣ ହୃଦୟରେ ହରି ଭକ୍ତି ଅଛି, ସେ ଭକ୍ତିର ପ୍ରଭାବ ବି ପ୍ରକାର ସେଇ ଜୀବର ଅନ୍ତଃକରଣ ହୃଦୟର ହୃଦୟସ୍ଥ ଭକ୍ତିକି ଦର୍ଶନ କରି ହରିରପି ନିଜ ଲୋକ ସର୍ବଥା ପବିହାୟ, ହରି ମଧ୍ୟ ସ୍ୱୟଂ ହରି ଗୋଲୋକାଧିପତି ହରି ମଧ୍ୟ ନିଜର ଲୋକକୁ ତ୍ୟାଗ କରି ସେ ଆସିଯାଆନ୍ତି, କେଉଁଠିକି ସେ ଭକ୍ତି ପାଖକୁ ଆସିଯାଆନ୍ତି, ପ୍ରବିଶ୍ୟତି ହୃଦି ତେସାଂ, ତା ହୃଦୟ ଭିତରେ ପ୍ରବେଶ କରିବେ, ଯାହା ହୃଦୟ ଭିତରେ ଭକ୍ତି ଅଛନ୍ତି, ଗୋଲୋକ ବିହାରୀ ଗୋଲୋକକୁ ତ୍ୟାଗ କରି ଆସି ତା ହୃଦୟ ଭିତରେ ପ୍ରବେଶ କରିବେ, ଯାହା ହୃଦୟରେ ଭକ୍ତି ଦେବୀ ଅଛନ୍ତି ପ୍ରବେଶ କରି ସେ ବାହାରିବା ପାଇଁ ଚାହିଁବେନି, ବରଂ ଭକ୍ତି ସୂତ୍ର ପ୍ରଣୋଦ ଭକ୍ତି ସୂତାରେ ବାନ୍ଧିକି ସେ ରହିଯିବ ହୃଦୟ ଭିତରେ। ମାନେ ଗୋଲୋକକୁ ଭଗବାନଙ୍କୁ ଆକର୍ଷଣ କରିବା ପାଇଁ ଆମେ ଗୋଟେ ବହିର୍ମୁଖ ବଦ୍ଧ ଜୀବ, ଆମ ଭିତରେ କ'ଣ ଅଛି, ଖାଲି ଚର୍ମ ମାଂସ ହାଡ଼ ବିଭିନ୍ନ ପ୍ରକାର ସବୁ ଏ ବର୍ଷରେ ତିଆରି ଆମର,
तथापि जदि महत् कृपारु आम भितर जदि भक्तिदेवी प्रकट हेले ताले से भक्तिदेवी प्रभाव रे से स्वयं गोलोकाधिपति से आकर्षण करिए अनासी कौन कर बाह्य योग्यता देखियोनि देखियोनि जे गोटे शिशु ये गोटे वृद्ध ये धनी ये गरीब ये कौन से विप्रय कि शूद्र ये बुद्धिमान कि मूर्ख भगवान या देखते नहीं सर उपाधि विनिर्मुक्त कहगला ये उपाधि से देखते नहीं बर तार भावग्राही तार भाव देखते अंतर्जामी अंतर स्थिति देखती जहाँ हृदय भितर सत्य सत्य भगवान प्रति भलवासा अच्छी प्रीति अच्छी भक्ति अच्छी ताले भगवान तांकर लोक को भी त्याग कर हृदय भितर प्रवेश करिए प्रवेश कले मत से जीवाई चाहिए चाहिए मत भक्त छाड़े भक्त तो दाबी करे प्रभु तमें तमर भवबंधन को खंडन करदेव जमराज जमपाश बंधन को खंडन करदेव जगतर सबु बंधन तुम खंडन करदेव किंतु भक्त तार भक्ति रोज तुमसे बांधिते तुम सामर्थ्य ना मार ता खंडन करने नैवात पना भक्त कृतम तु बंधम तुम खारिबनि महाराज भक्त दाबी कर बिलमंगल कहले ना तो हाथ छाड़ी पलैले ठाकुर जी अंध बोली हाथ छाड़ी देखते ये तो आखि अंध जा आखिटा अनर्थ कारण आखि फुटे रास्त चलते भगवान अन्य भक्त सी ठाकुर देखले रास्त कूड़े कूप अच्छी पड़जे महात्मा ठाकुर जी आसी हाथ धरले चलते जो ठाकुर जी स्वयं बिलमंगल हाथ स्पर्श कर पचारे किए ना मो पाखे पहाड़ी घर ठिया अच्छी से मृदुमंद गभी कथार जस झंकार ठाकुर जी कथा कहते अद्भुत कथा आम तो एमती इक दौचे कथा ही से प्रकार माने जो मैंने शुणी से बुझीपार कथा मुरल मूर्छना चरण नुपुर झंकार गुरुगंभीर मेघ गर्जन सदस्य बाणी महानुभव मान महात्मा शुणुं देखुं बिलमंगल तो अन्य भक्त थे से बुझी पाले ये तो साधारण नुहंती करस्पर्शे से धरी ठाकुर जी स्पर्श कले गोटे शिहरण सृष्टि शरीर भितर कहले मत बहुत लोग स्पर्श कर समस्त मत स्पर्श कर ये जो मत स्पर्श कले तो करेन्ट करेन्ट गोटे भक्ति गोटे करेन्ट गोटे ये बुझी पारे ये ठाकुर जी बोधे मोर आराध्य बोधे से आखि तो देखा जाऊनि कौन करे धीरे धीरे आ गोटे हाथ धरचंद अं हाथ धरियापाई ठाकुर जी जान ला हाथ छिचार दे पड़े से कहते रागी गले बिलमंगल कहले तुम निजी बड़ पुरुष बड़